ଆସନ୍ତୁ ସାର୍ ନମସ୍କାର ସାର୍। ସାର୍ ବାପା ଏବେ ତରଳ ଖାଦ୍ୟ ବି ଢୁକୁନାହାନ୍ତି, ଏବେ ଡାକିଲେ ବି ଶୁଣୁନାହାନ୍ତି, ଆମକୁ ଭାରି ଡର ଲାଗୁଛି ସାର୍, ଟିକେ ଦେଖନ୍ତୁ ତ। ଠିକ୍ ଅଛି, ମୁଁ ଦେଖୁଛି। କୁନୁ ଡାକ୍ତରକୁ ବାବୁ ନେଇକି ଆସିଲାଣି? ହଁ, ସିଏ ଏବେ ବାପାଙ୍କୁ ଚେକଅପ୍ କରୁଛନ୍ତି। ହଉ ହଉ ଠିକ୍ ଅଛି। ଆଚ୍ଛା ଭାଇ, କିଛି କମ୍ପ୍ଲିକେସନ୍ ହେଲାଣି କି? ହଁ, ସେ ଏବେ ଡାକ୍ତର ବାପାଙ୍କୁ ଚେକଅପ୍ କରୁଛନ୍ତି, କହିବେନି? ତୁ ଅପେକ୍ଷା କର। ହଉ ହଉ। ଡାକ୍ତର ବାବୁ କ'ଣ ଦେଖିଲେ? ସିଏ କୋମା ଅବସ୍ଥାକୁ ଚାଲିଗଲେ। କୋମା ମାନେ? ମାନେ ତାଙ୍କ ମସ୍ତିଷ୍କ ଏବେ କାମ କରୁନି। ଏଇଟା ତାଙ୍କୁ ଡାକିଲେ ସେ ଶୁଣିବେନି, କଥା କହିବେନି, ମଧ୍ୟ ଢୋକିବେ। ତାହେଲେ ଡାକ୍ତର ବାବୁ ବାପାଙ୍କୁ କ'ଣ ଖାଦ୍ୟ ଦିଆଯିବନି? ନାକ ମାଟି ଦିଆଯିବ। ମୁଁ ନାକରେ ନଳି ଲଗେଇଦେବି। ମଝିରେ ମଝିରେ ଲିକ୍ୱିଡ୍ ଦେବାକୁ ପଡ଼ିବ। ଯଦି କହିବେ ଜଣେ ନର୍ସ ପଠାଇଦେବି, ଅବଶ୍ୟ କିଛି ପେମେଣ୍ଟ କରିବାକୁ ପଡ଼ିବ। ହଁ, ମୁଁ ପଠାଇଦେବି। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ରେ ପଚାରିବ। ତେବେ ତାଙ୍କ ପାଖରେ କେହି ନା କେହି ସବୁବେଳେ ବସି ରହିବା ଦରକାର। ଡାକ୍ତର ବାବୁ ବାପା ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ କେତେ ଦିନ ଲାଗିବ? ମାନେ କୋମା ଅବସ୍ଥା କେତେ ଦିନ ରହିବ? ସେମିତି କିଛି କହିହେବନି। ଦିନେ ହେଇପାରେ, ମାସେ ହେଇପାରେ, ବର୍ଷ ବର୍ଷ ଲାଗି ରହିବ। ଆଚ୍ଛା, ଏ କୋମା ଅବସ୍ଥାରୁ ଭଲ ଅବସ୍ଥାକୁ ଫେରିବାର ସମ୍ଭାବନା? ସେ ସମ୍ଭାବନା ନିଶ୍ଚୟ କମ୍, କିନ୍ତୁ କୋମା ଅବସ୍ଥା ମାନେ ରୋଗୀର ଜୀବନ ଅଛି। ସେ ନିଶ୍ୱାସ ନେଉଛି, ତା'ର ହୃତ୍ପିଣ୍ଡ କାମ କରୁଛି, କିନ୍ତୁ ମସ୍ତିଷ୍କ କାମ କରୁନି। ହଉ, ମୁଁ ଏବେ ଆସୁଛି। ଏ ନନା, ଜ୍ୟୋତିଷ କ'ଣ କରିବେ? ବୁଝିଲେ ଭାଇ, ଜ୍ୟୋତିଷ ମାନଙ୍କ କଥା ସବୁବେଳେ ଏମିତିଆ। ସାପ ମରିବନି କି ବାଡ଼ି ଭାଙ୍ଗିବନି। ବାପା ଯଦି ବଞ୍ଚିଗଲେ କହିବେ ନା ଘାଟି ପାର ହୋଇଗଲା, ଆଉ ଯଦି ମରିଗଲେ କୋଉ ଦଶା ଅନ୍ତର୍ଦଶାର ଜ୍ୱାଇଁ ଦେଇ ଇଆଡ଼ୁ ସିଆଡ଼ୁ କଥା କହି ଉଠେଇବେ। ଆରେ ଗୋଟେ ପୁରୁଣା ଢଗ ଅଛି, ନାହକ ପଣ୍ଡିତ ଯଦି କହୁଥାନ୍ତେ ସତ, ଦ୍ୱାର ଦ୍ୱାର ବୁଲି କିମ୍ବା ମାଗୁଥାନ୍ତେ ଲିଙ୍ଗ। ଆରେ ଏ ଜ୍ୟୋତିଷଙ୍କ କଥା ଯଦି ସତ ହଉଥାନ୍ତା, ସେମାନେ ତ କେବେଠୁ କୋଟିପତି ହୋଇ ବସୁଥାନ୍ତେ। ପସରା ନେଇ ବସୁ ନଥାନ୍ତେ କି ମିଛ ସତ କହି କଥା ବିକୁ ନଥାନ୍ତେ। ଆଚ୍ଛା, ହଁ ନନା, ତାଙ୍କ ଫିସ୍ କେତେ? ଆଚ୍ଛା କୁନୁ, ଆମର ତ ଏବେ ବେଳା ଖରାପ ପଡ଼ିଛି, ନନାଙ୍କୁ ତୁ 500 ଟଙ୍କା ଦେଇଥା, କିନ୍ତୁ ଏଇ ସବୁ ଖର୍ଚ୍ଚ ବାବଦ ତୁ ନିଜ ଖାତାରେ ଲେଖି ରଖୁଥା। 500 ଟଙ୍କା ଦେଇଥା। ଏଇ ଜାତକଟା ଦେଇଛ ଯେତେବେଳେ ପଇସା ନଦେଲେ ଆଉ ଚାରା କ'ଣ? ବୁଝିଲେ ଭାଇ, ଏଥିରେ ଘନ ନନାଙ୍କର କିଛି କମିଶନ ଥାଇପାରେ। ଡାକ୍ତରମାନଙ୍କ ଏଜେଣ୍ଟ ଯେପରି ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନରେ ବୁଲି ବୁଲି
ରୋଗୀମାନଙ୍କୁ ପଠେଇବା ଭଳି ଏଇ ନନାମାନେ ଜ୍ୟୋତିଷକ ଏଜେଣ୍ଟ ସାଜି ଘର ଘର ବୁଲି ଜାତକ ଦେଖାଉଛନ୍ତି। ଯିଏ ଖୁବ୍ ପଇସା ରୋଜଗାର କରୁଛନ୍ତି। ଆଉ ଧନ୍ୟରେ ତାଙ୍କ ବ୍ୟବସାୟ। ଭାଇ ବାପାଙ୍କର ଏ କୋମା ଅବସ୍ଥା କେତେ ଦିନ ରହିବ କିଛି କହିହେବନି। ମାସ ମାସ ବର୍ଷ ବର୍ଷ ଧରି ଏଇ କୋମା ଅବସ୍ଥାରେ ଲୋକମାନେ ପଡ଼ି ରହୁଥିବା କଥା ଡାକ୍ତରବାବୁ କହୁଛନ୍ତି। ଆମେ କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ୟା ପାଇଁ ଚିକିତ୍ସା ତ କିଛି ନାହିଁ। ବାପା ଖାଲି ବିଛଣାରେ ପଡ଼ି ରହିବେ। ମଝିରେ ମଝିରେ ନାକ ବାଟେ ତରଳ ଖାଦ୍ୟ ନେଉଥିବେ। ଆଉ ତାହେଲେ ଆମେ ଏଠି ଅଯଥାରେ ବସି କ'ଣ କରିବା? ମୁଁ ଭାବୁଛି କାଲି ସକାଳେ ମୁଁ ଏଠୁ ଫେରିଯିବି। ବୁଝିଲୁ କୁନୁ, ଏଠି ତୁ ଅଛୁ, ମିନି ଅଛି, କାଞ୍ଚନ ଅଛି। ସେଠି ପିଲାମାନଙ୍କ କଥା ବୁଝିବାକୁ ଆମ ଛଡ଼ା ଆଉ କିଏ ଅଛି କହିଲୁ? ମୁଁ ଭାବୁଛି କାଲି ସକାଳେ ଆମେ ଦିଆଁ ଯାକ ବାହାରିଯିବୁ। ଶୁଣ ବାବୁ, ଆମ ଜମିରୁ ଯାହା ଧାନ ଭୋଗ ଆସୁଛି ତାକୁ ଆମେ ଦୁଇ ଭାଇ ଭାଗ ନେବାକୁ ଆସୁଛୁ। ତାକୁ ତୁମେମାନେ ହିଁ ଭୋଗ କରୁଛ। ତେଣୁ ବାପାଙ୍କ ଚିକିତ୍ସା ବେଳକୁ ଆମକୁ ଏଥିରେ ଭାଗ ନେବାକୁ କହୁଛ କାହିଁକି? ନାଇଁ ବୋଉ, ସେ କଥା ନୁହେଁ ଯେ ଆମର କ'ଣ ବାପାଙ୍କର ଯତ୍ନ ନେବାକୁ ଇଚ୍ଛା ହେଉନି? ସେଠି ପୁଣି ପିଲାମାନଙ୍କ କଥା ବି ତ ବୁଝିବାକୁ ହେବ। ଭାଇ ମୋତେ ଏକୁଟିଆ ଭାରି ଡର ଲାଗୁଛି। ବାପାଙ୍କୁ ବଞ୍ଚେଇବା ଚେଷ୍ଟାରେ କାଳେ ଅବହେଳା ହୋଇଯିବ। ଅନ୍ତତଃ ଆଉ 2ଟା ଦିନ ରହିଯାଅ, ତାପରେ ଯିବ। ତେଣିକି ଯାହା ହବାର ଥିବ ହବ। ହଉ, ତୋରି କଥା ହଉ। ଟୁନୁ, ଆଉ 2ଟା ଦିନ ରହିଯା। କାଲି ପରଦିନ ଆମେ ଏଠି ରହିବା। ତାପର ଦିନ ସକାଳେ ଆମେ ଦୁହେଁ ବାହାରିଯିବା। ହଉ ଭାଇ, ତୁମରି କଥା ହଉ। ଯା ଭିତରକୁ ଯା, ତାଙ୍କ ପାଖରେ ଟିକେ ବସ, ତାଙ୍କୁ ଡାକ, କାଳେ ଶୁଣିବେ। ପିଲାମାନେ, ବ୍ୟମା ଭାଇଙ୍କ ଅବସ୍ଥାରେ କିଛି ଉନ୍ନତି ହେଲା? ନାହିଁ ଦାଦା, ବାପାଙ୍କର ଅବସ୍ଥାର କିଛି ଉନ୍ନତି ହେଲାନି, ଆହୁରି ଅବନତି ହେଉଛି। ଡାକ୍ତରବାବୁ ହାତ ଟେକି ସାରିଲେଣି। ବାପା କୋମା ଅବସ୍ଥାକୁ ଚାଲିଗଲେଣି। କୋମା ଅବସ୍ଥା ମାନେ ନିର୍ଘର ନିଦରେ ଶୋଇବା ଅବସ୍ଥା? ଆଚ୍ଛା, ଗୋଟେ କାମ କରାଯାଇପାରିବ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ମ୍ୟୁଜିକ୍ ଥେରାପି କରାଯାଉଛି। ଲୋରି ଶୁଣାଇ ଯେପରି ପିଲାମାନଙ୍କୁ ଶୁଆଇ ଦେଇପାରୁଛି, ଉପଯୁକ୍ତ ସଙ୍ଗୀତ ବାଦନ ହେଲେ କୁମ୍ଭକର୍ଣ୍ଣ ନିଦ ବି ଭାଙ୍ଗି ଯାଇପାରିବ। ନାଇଁ ମାମା, ମୋର ସେ ସଙ୍ଗୀତ ଥେରାପିର ଉପରେ ଜମା ବି ବିଶ୍ୱାସ ନାହିଁ। ଅଯଥା। କାହିଁ ଅଯଥାରେ ସେ ପାସ୍ କରିବା? ଯେଉଁଠି ଡାକ୍ତର ଫେଲ୍ ମାରୁଛନ୍ତି ସେଠି ପୁଣି ସଙ୍ଗୀତ? ଚେଷ୍ଟା କଲେ କ୍ଷତି କ'ଣ? ମାମୁଁ, କେଉଁ ସଙ୍ଗୀତ କଲେ ଠିକ୍ ହବ? ବ୍ୟମା ଭାଇ ମଝିରେ ମଝିରେ କୀର୍ତ୍ତନ କରୁଥିଲେ। ମୁଁ ଭାବୁଛି କୀର୍ତ୍ତନ କରାଯାଉ। ଆଚ୍ଛା, ବଡ଼ ଭାଇ ସାନ ଭାଇ ଦେବ ମାମୁଙ୍କ କଥା ରଖାଯାଉ। ଆମ ତଳ ସାହି ଗୁମାନ ମଉସାଙ୍କର ଚେତା ନଥିଲା, ପାଟି ପଡ଼ି ଯାଇଥିଲା। କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯାଇ ତାଙ୍କ ଘରେ କୀର୍ତ୍ତନ କଲାରୁ ସେ ନୂଆ ଜୀବନ ପାଇ ଉଠି ବସିଥିଲେ। ରବି ପରା କୀର୍ତ୍ତନ ମଣ୍ଡଳୀର ସଭ୍ୟ, ତାକୁ କହିଲେ ସିଏ ବ୍ୟବସ୍ଥା କରିଦେବନି? ରବି, ଏ ରବି, ଏଠାକୁ ଆସିଲ। ମତେ ଡାକିଲ? ହଁ, ଆମ ତଳ ସାହି ଗୁମାନ ମଉସାଙ୍କ ବେଳକୁ ତୁମ କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯାଇ ସେଠି ସଂକୀର୍ତ୍ତନ କଲାରୁ ସେ ନୂଆ ଜୀବନ ପାଇ ଉଠି ବସି ନଥିଲେ? ହଁ, ମୁଁ ତ ନିଜେ କରିଦେବି, ମୁଁ ଦେଖିଛି। ଆଚ୍ଛା, ଆମ ବାପାଙ୍କ ପାଇଁ ସେମିତି କୀର୍ତ୍ତନ କଲେ ହୁଅନ୍ତାନି? ହଁ, ହବନି କାହିଁ? ହେଲେ ପୁଣି କ'ଣ? ନାଇଁ, ସେମାନେ ତ ଆରେ ଖର୍ଚ୍ଚ ପୁଣି କ'ଣ? ତାଙ୍କୁ କିଛି ଦବାକୁ ହେବ। ତା ବାଦେ ତାଙ୍କର ଖାଇବା ପିଇବା ଖର୍ଚ୍ଚ, ଖୋଳ ପାଇଁ ଚାନ୍ଦୁଆ ଖର୍ଚ୍ଚ, ଏସବୁ ତ ଦବାକୁ ହେବ। ଆମ ଗାଁର କୀର୍ତ୍ତନ ମଣ୍ଡଳୀ ଆମ ବାପାଙ୍କ ପାଇଁ କ'ଣ ମାଗଣାରେ କୀର୍ତ୍ତନ କରିପାରିବେ? ଏ ଠାକୁରଙ୍କ ନାମ ସଂକୀର୍ତ୍ତନ କରିବେ, ସେଥିରେ ପୁଣି ଦାନ ଦକ୍ଷିଣା। ମାସ ଶେଷରେ ଚାକିରିଆଙ୍କ ପକେଟରେ କ'ଣ ପଇସା ଥାଏ? ମୋ ପାଖରେ ଜମା ପଇସା ନାହିଁ।
କୁନୁ ତୋ ପାଖରେ କ'ଣ ଯାହା ଅଛି ତୁ ତାକୁ ଦେଇକରି କାମ ଚଳା। ଆରେ ମୁଁ ବି ATM କାର୍ଡ଼ ଆଣିବାକୁ ଭୁଲି ଯାଇଛି। ଏହେ ପଇସା ଥିଲେ ସିନା ATM କାର୍ଡ଼, ମୋ ପାଖରେ ତ ବିଲକୁଲ ATM କାର୍ଡ଼ ନାହିଁ। ମୋ ପାଖରେ ଯାହା ଥିଲା ସେଇଥିରୁ ଖର୍ଚ୍ଚ କରି ଚାଲିଛି। ଆଗକୁ କେତେ କ'ଣ ଖର୍ଚ୍ଚ ହବ ତାର ଠିକଣା ନାହିଁ। ଏତେ ପଇସା ଆସିବ କୋଉଠୁ? ଆରେ ଯାହା ସବୁ ଖର୍ଚ୍ଚ ହଉଛି ସେ ସବୁକୁ ଲେଖି ରଖୁଥା, ଆମେ ପରେ ବୁଝିବାନି। ଆଚ୍ଛା ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କ'ଣ କରାଯାଇପାରେ ମୁଁ ଦେଖୁଛି। ଜହର ରବି ଭାଇ, ଜହର ରବି ଭାଇ। এই কানো খুলে দেয় নাই, কীর্তন নামে লগাই দেব। ଆରେ ଆସି 6ଟା ବାଜିଲାଣି, କୀର୍ତ୍ତନ ମଣ୍ଡଳୀ ଗଲେ କୁଆଡ଼େ? ହଁ, ରବି ଫୋନ କରିଥିଲା, ସେମାନଙ୍କୁ ସାଙ୍ଗରେ ନେଇ ଆସୁଛି। ଏଇ ତ ରବି ଆସିଲାଣି। ରବି, କୀର୍ତ୍ତନ ଆରମ୍ଭ କରାଯାଉ। ଆରେ କୁନୁ, ବାପାଙ୍କର କିଛି ଡେଭଲପମେଣ୍ଟ ହେଲା? ଆରେ କୁନୁ, ବାପା କୀର୍ତ୍ତନ ବୋଲିବା ଆରମ୍ଭ କଲେ? ନା, ଓଠ ଯେମିତି ମୁଦି ହେଉଥିଲା ସେମିତି ଅଛି। ଚାଲ ଆମେ ଠିଆ ହୋଇ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା। ଆରେ କୁନୁ, ବାପା ଉଠିବାକୁ ଚେଷ୍ଟା କରେ।
ଗାଡ଼ିର କିଛି ଗତି ବଢ଼ିଲା ନା ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି ନା ଯେମିତି ନିଶ୍ଚଳ ହୋଇ ଶୋଇଥିଲେ ସେମିତି ଶୋଇ ରହିଛନ୍ତି। ଗୋଡ଼ ହାତ ନା ନିଶ୍ୱାସର ଗତି ବଢ଼ିଲା ନା ନା କୀର୍ତ୍ତନର କୌଣସି ପ୍ରଭାବ ପଡ଼ୁନାହିଁ କୀର୍ତ୍ତନ ବନ୍ଦ କରାଯାଉ ମୁନୁ ସୁନୁ ଭାଇମାନଙ୍କର ଖାଇବା ପିଇବା ବ୍ୟବସ୍ଥା କର ଆସନ୍ତୁ ଭିତରକୁ ଆସନ୍ତୁ ଭିତରକୁ ଚାଲନ୍ତୁ କାର୍ଯ୍ୟ ସିନା ଆମେ କରିବା ଫଳ କିନ୍ତୁ ଆମ ହାତରେ ନାହିଁ ଭାଙ୍ଗି ପଡ଼ନି ଭଙ୍ଗା ଗଣା ଯାହା ହାତରେ ସେ ଯେପରି ଭାଙ୍ଗି ଯାଇପାରେ ସେପରି ଗଢ଼ି ବି ଯାଇପାରେ। ଅପେକ୍ଷା କରାଯାଉ। ଓହୋ କାହିଁକି ଏତେ ଥର ଫୋନ କରୁଛ? ନା ସିଏ ଯାଉନାହାନ୍ତି କି ଆମକୁ ବି ଯିବାକୁ ଦଉନାହାନ୍ତି। 2-4 ଦିନ ତମେ ପିଲାମାନଙ୍କୁ ସମ୍ଭାଳି ରହିପାରୁନ। ହଉ ହଉ ତୁମେ ବ୍ୟସ୍ତ ହୁଅନି, ଯେତେ ଶୀଘ୍ର ସମ୍ଭବ ମୁଁ ଯାଇ ସେଠି ପହଞ୍ଚିବି। ହଉ ତୁମେ ରଖ ରଖ। ଆରେ କାହା ଉପରେ ତୁ ବିରକ୍ତ ହଉଛୁ କାହାରି ଉପରେ ହେବି ଭାଇ? ତୁମରି ଭାଇ ବୋଉ କେବେ ଆସିବ କହି ବିରକ୍ତ କରୁଛନ୍ତି। ଆରେ ଆମେ କଣ ଏଠି ପିକନିକ୍ ମନେଇବା ପାଇଁ ଆସିଛୁ ନା ମଉଜ ମସ୍ତି କରିବା ପାଇଁ ଆସିଛୁ? ଆରେ କାଲି ଛାଡ଼ି ପରଦିନ ପଳେଇବୁ ସେଇ କଥାଟା କହିଦେଲୁନି ବୁଝିଲେ ଭାଇ ମତେ ଲାଗୁଛି ଏଠିକାର କାମ ଥରକରେ ଛିଡ଼ିବନି। ବାପାଙ୍କ ଚେତା ଫେରି ଆସିପାରେ, ପୁଣି କୋମା ହୋଇଯାଇପାରେ। ବାରମ୍ବାର ଆସିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ଭାବୁଛି କିଛି ଆଡଭାନ୍ସ ପ୍ଲାନିଂ ମାନେ ଆରେ କି ପ୍ଲାନିଂ କରିବା କହୁନୁ ମାନେ ହେଉଛି ଯେମିତି ଆମେ ଏଠିକି ନ ଆସିଲେ ବି ଏଠିକାର କାମ ଚଳିବ। ଏ ନନା ପୂଜା ସରିଲା ହଁ ଏଠି ଏକା ବତ ସରିଲା, ଆହୁରି ପୁଣି କେତେ ଘର ଅଛି ନା। ହଉ ନନା ତମେ ଠିଆ ହେଲ କାହିଁ, ଟିକେ ବସନ୍ତୁ। ଆମ ଆଲୋଚନାରେ ତମର ବି କିଛି ମତାମତ ଦରକାର। କ'ଣ ପଚାରିବା କଥା ଜଲ୍ଦି ପଚାର। ଏ ନନା ମତେ ଗୋଟେ କଥା କୁହନ୍ତୁ, ଏ ସଂସ୍କାର ପାଇଁ ପିଲାମାନଙ୍କର ଆସିବାକୁ ଯୋଉ ଅପେକ୍ଷା କରୁଛନ୍ତି ଏଇଟା କ'ଣ ଠିକ୍? ବୁଝିଲେ ନନା, ଆମ ଭାଇଜାକରେ ଯୋଉ ତେଲୁଗୁ ବ୍ରାହ୍ମଣ ଅଛନ୍ତି ସେମାନେ କହୁଛନ୍ତି ଯେ ମଡ଼ାବାସୀ କରିବା ଉଚିତ ନୁହେଁ। ମନୁଷ୍ୟର ମରିବା ସଙ୍ଗେ ସଙ୍ଗେ ତାକୁ ଦାହ କରାଯିବା ଉଚିତ। ଏ ତେଲୁଗୁ ବ୍ରାହ୍ମଣ ମାନେ କ'ଣ କହିବେ? ସେମାନେ କ'ଣ ଆମଠାରୁ ଅଧିକ ଜାଣିଛନ୍ତି? ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଥାଉ ଥାଉ ଦାହ କରିବା କଥା। ଆରେ ବାପାଙ୍କ ଅବସ୍ଥା କେମିତି? ଭଲ ନାହିଁ ଦାଦା, କାଲି ଯାହା ଥିଲା ଆଜି ବି ସେଇଆ, କିଛି ପରିବର୍ତ୍ତନ ହେଲାନି। ଏଇ ତ ଦାଦା ଆଉ ମାମୁଁ ଆସିଲେଣି, ଭଲ ହେଲା ସେମାନେ ବି ତାଙ୍କର ମତ ଦିଅନ୍ତୁ।
କୋଉ ବିଷୟରେ ମତ? ଦାଦା ବାପା ଯେ ଯିବାକୁ ଗୋଡ଼ କାଢ଼ିଲେଣି ଏଥିରେ କୌଣସି ସନ୍ଦେହ ନାହିଁ। ଇଟ୍ ଇଜ୍ ଏ ମ୍ୟାଟର ଅଫ୍ ଟାଇମ୍। ଆଜି କାଲି ନହେଲେ ପରଦିନ ଆମେ ଭାବୁଥିଲୁ କେତୋଟି ବିଷୟରେ ଏବେଠୁ କିଛି ନିଷ୍ପତ୍ତି ନେଇଗଲେ ଆଗକୁ ସବୁ କାମ ସୁବିଧାରେ ଚାଲନ୍ତା। ଆଉ ଖୋଲି କରି କହୁନ କୋଉ ବିଷୟରେ ନିଷ୍ପତ୍ତି ନେବା? ପଏଣ୍ଟ ନମ୍ବର 1 ହେଉଛି ସଂସ୍କାର ପାଇଁ ପିଲାମାନଙ୍କର ଆସିବାକୁ ଅପେକ୍ଷା କରିବା ଉଚିତ ନା ଦିନ ଥାଉ ସଂସ୍କାର କରିଦେବା ଉଚିତ? ଘରନା କହୁଛନ୍ତି ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଥାଉ ଥାଉ ସଂସ୍କାର କରାଯିବା ଉଚିତ। ତେଣୁ ଏଠାରେ ସୂର୍ଯ୍ୟଙ୍କ ଉପସ୍ଥିତି ହେଉଛି ମୁଖ୍ୟ ଆଉ ପିଲାମାନଙ୍କ ଉପସ୍ଥିତି ହେଉଛି ଗୌଣ। ହଉ, ମୁଁ 15-20 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଆରେ ଘନ, ବଡ଼ ପୁଅ ନ ପହଞ୍ଚିଥିଲେ ମୁଖାଗ୍ନି ଦବ କିଏ? ବଡ଼ ପୁଅ ତ ମୁଖାଗ୍ନି ଦେବା କଥା, ତେଣେ ସୂର୍ଯ୍ୟ ଥାଉ ଥାଉ ତାହା କରିବା କଥା। ଯଦି ବଡ଼ ପୁଅ ପହଞ୍ଚି ନଥିବ ତାହେଲେ ଅନ୍ୟ ପୁଅ ମୁଖାଗ୍ନି ଦେଇପାରେ। ଯାହାର ତ ପୁଣି ପୁଅ ନାହିଁ ତାହାର ତ ପୁଣି ମୁଖାଗ୍ନି ଦିଆହେଉଛି ନା ନାହିଁ? ୟା ଭିତରେ କଥାଟି ହେଉଛି ନିଜେ ଠିଆ ହୋଇ ଆଖି ସାମ୍ନାରେ ସବୁଟିକି ଯାହା କରିବା, ଅନ୍ୟ କଥାର କିଛି ମୂଲ୍ୟ ନାହିଁ। ତାହେଲେ ପଏଣ୍ଟ ନମ୍ବର 2 ହେଉଛି ବାପାଙ୍କ ସଂସ୍କାର ହବ କୋଉଠି? ଛି ବାପା ବଞ୍ଚିଥାଉ ତ ପୁଅ କହୁଛି ବାପାର ସଂସ୍କାର ହବ କୋଉଠି? ମୁଁ ଯାଉଛି, ମତେ ଆଉ ଡାକିବନି। ଦାଦା ଯେତେ ହେଲେ ବି ଆପଣ ଆମର ମୁରବୀ। ଆପଣ ଉଠି ଚାଲିଗଲେ ଆମ ମନ ଖରାପ ହବ। ତୁମେ ଦି ଭାଇ କେମିତିଆ କଥା କହୁଛ? ତାକୁ ଶୁଣିବାକୁ ଏଠି କିଏ ବସିବ? ମୁଁ ବି ଯାଉଛି, ମୋର ସାରା ଡକରା ଆସିଲେ। ଖୁସି ଭାଇ, ନନା ଟିକେ ଅପେକ୍ଷା କରନ୍ତୁ। ସତକୁ ଯଦି ସାମ୍ନା ନ କରିବା ସତକ ମିଛ ହେଇଯିବ। ଏବେ ତ ଯେମିତି ବ୍ୟମ ଭାଇଙ୍କର ଏମିତି ଯେଉଁ ଅବସ୍ଥା, ମୃତ୍ୟୁ ତାଙ୍କର ଆସନ, ଏଥିରେ କିଛି ଦୁଇ ମତ ନାହିଁ। ପିଲାମାନେ ଯଦି ଆଡଭାନ୍ସ ପ୍ଲାନିଂ କରିଦେଲେ ଆ ଦେହରେ ଆମ ସମସ୍ତଙ୍କର ଭଲ ହେବେ ବୋଲି ଭାବୁଛୁ। ସଂସ୍କାର କରିବା କେଉଁଠି? ସମସ୍ତେ ତ ଚାହାନ୍ତି ତାଙ୍କର ସଂସ୍କାର ସ୍ୱର୍ଗଦ୍ୱାରରେ ହେଉ ବୋଲି, ଆମେ ମଧ୍ୟ ସେଇଠି କରିବା। ଏଥିରେ ପଚାରିବାର କ'ଣ ଅଛି? ଏଠୁ ପୁରୀ ଯିବା ପାଇଁ 5-6 ଘଣ୍ଟାର ସମୟ ଲାଗିବ। ଗୋଟେ ଗାଡ଼ିର ବ୍ୟବସ୍ଥା କରାଯିବ। ସବୁ ବ୍ୟବସ୍ଥା ସାରି ଏଠୁ ଯାଇ ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ 9-10 ଘଣ୍ଟାର ସମୟ ଯିବ। ଏଣେ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଥାଉ ଥାଉ ତାହା କରାଯିବା ଉଚିତ। ତା ମାନେ ଆରେ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଦୂର ଦୂରାନ୍ତରୁ ଲୋକେ ଯାଇ ସ୍ୱର୍ଗଦ୍ୱାରରେ ଶବଦାହ କରୁଛନ୍ତି ନା ନାହିଁ? ନାଇଁ ନନା, ସେ କଥା ନୁହେଁ। ଯେଉଁମାନେ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର ହେବା ପାଇଁ ଇଚ୍ଛା ଥାଏ ସେମାନେ ସେମିତି ଆଗରୁ କହିଦେଇଥାନ୍ତି। କାହିଁ ବାପା ତ ସେମିତି କିଛି କହିନାହାନ୍ତି। ତାମାନେ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର ହେବା କଥା ବାପା ଚାହୁଁନଥିଲେ। ଆରେ କ'ଣ ଗୋଟେ ସବୁ କଥାରେ ବାପା ଚାହୁଁନଥିଲେ କହୁଛନ୍ତି? ତାହେଲେ ବାପା କ'ଣ ଚାହୁଁଥିଲେ ତାହା କହୁନ? ନା ଖୋଲି କରି କହୁନ କୋଉ ବିଷୟରେ ନିଷ୍ପତ୍ତି ନେବା? ସଂସ୍କାର କାମ କୋଉଠି କରିବେ? ବାପା ତାଙ୍କ ଗାଁକୁ ଖୁବ୍ ଭଲ ପାଉଥିଲେ। ଗାଁ ଛାଡ଼ି ଯିବାକୁ ସେ ଜମା ବି ଇଚ୍ଛା କରୁନଥିଲେ। ତାଙ୍କ ବାପା ମାଙ୍କ ସଂସ୍କାର ସେ ଗାଁ ମଶାଣିରେ କରିଥିବା କଥା ସେ ବାରମ୍ବାର କହୁଥିଲେ। ମୁଁ ଭାବୁଛି ସଂସ୍କାର କାମ ଗାଁ ମଶାଣିରେ କରାଯାଉ। ସଂସ୍କାର ଉଦ୍ଦେଶ୍ୟ ହେଉଛି ଦେହ ଟିକେ ପଞ୍ଚଭୂତରେ ମିଶେଇ ଦେବା। ଗାଁ ସ୍ୱର୍ଗଦ୍ୱାର ଯାହା, ଗାଁ ମଶାଣି ସେଇଆ। ମୁଁ ଭାବୁଛି ଗାଁ ମଶାଣିରେ ସଂସ୍କାର କାମ କରାଯାଏ। ତାହେଲେ ପଏଣ୍ଟ ନମ୍ବର 1 ହେଉଛି ସନ୍ଧ୍ୟା ପୂର୍ବରୁ ଭାଇ କୋଲକାତାରେ ଆସି ପହଞ୍ଚିଥିଲେ ସେ ମୁଖାଗ୍ନି ଦେବେ, ନହେଲେ ଆମ କୁନୁ ଦେବ। ଆଉ ପଏଣ୍ଟ ନମ୍ବର 2 ହେଉଛି ବାପାଙ୍କ ସଂସ୍କାର ଆମେ ଆମ ଗାଁ ମଶାଣିରେ କରିବା। ଆଉ ପଏଣ୍ଟ ଅଛି ପଏଣ୍ଟ ନମ୍ବର 3 ହେଉଛି ବାପାଙ୍କ ଦଶା କାମଟି କେମିତି କ'ଣ କରାଯିବ? 10ରେ ଶୁଭ କାମ ହେବ, 11ରେ ଶ୍ରାଦ୍ଧ ହେବ, 10 ଦାନ ଦିଆ ହେବ, ଶାନ୍ତି ଉଦକ ଛିଞ୍ଚା ହେବ, ଆଉ 12ରେ ବାରପତ୍ର ପଡ଼ିବ, 13ରେ ପ୍ରେତ ମାଟି ଛାଡ଼ିଗଲା ପରେ ଯାଇ ସବୁ କାମ ସରିବ। ସେ ପର୍ଯ୍ୟନ୍ତ ବେଳିକିଆ ଖାଇବାକୁ ହେବ, ତଳେ ଶୋଇବାକୁ ହେବ। ଦଶା କାର୍ଯ୍ୟ ବହୁତ କଷ୍ଟ କାମ।
ପିତା ମାତା ପାଇଁ କଷ୍ଟ ସହିବାକୁ ପଡ଼ିବ। ବୁଝିଲେ ନନା, ଆଗେ ଲୋକମାନଙ୍କ ପାଖରେ ବହୁତ ପାଲତୁ ସମୟ ଥିଲା। ସେମାନେ ବାହାଘରରେ 7 ଦିନ ନାଚୁଥିଲେ ଆଉ ଶୁଦ୍ଧିକର୍ମ ବେଳେ 13 ଦିନ ହୋ ହୋ ହଉଥିଲେ। ଏବେ କାହା ପାଖରେ ଏତେ ସମୟ ଅଛି? ତେଣୁ ସତରେ କ'ଣ ହବ କହୁନା? ହଉ ମୁଁ କହୁଛି ଶୁଣ, ଆମ କଲିକତାରେ ଯୋଉ ଆର୍ଯ୍ୟ ସମାଜ ବାଲା ଅଛନ୍ତି ସେମାନଙ୍କ ଦ୍ୱାରା ବାହାଘର, ବ୍ରତଘର, ଶୁଦ୍ଧି କାମ ସବୁ କିଛି କରାଯାଉଛି। 2-4 ଘଣ୍ଟାରେ କାମ ସରୁଛି। ଆର୍ଯ୍ୟ ସମାଜ ବାଲା ବେଦ ଅନୁସାରେ ସମସ୍ତ କାମ କରୁଛନ୍ତି। ସେମାନେ କହିବା ଅନୁସାରେ ବେଦରେ ତ ଶୁଦ୍ଧି କାମ ନାହିଁ। ଯିଏ ଶରୀର ଛାଡ଼ିଲା ସିଏ ମୁକ୍ତ ହୋଇଗଲା। ତା ଶରୀରକୁ ଜାଳିଦେଲେ କାମ ସରିବ, ଆଉ କିଛି କରିବାରେ ନାହିଁ। ବେଶୀରୁ ବେଶୀ ଲୋକମାନଙ୍କର ଅଶାନ୍ତମାନଙ୍କୁ ଶାନ୍ତ କରିବା ପାଇଁ ଶାନ୍ତି ହୋମଟିଏ କରାଯାଇଥାଏ। ହେଲେ ଭାଇ, ଆମର ସବୁ ଶାସ୍ତ୍ର ତ ସେଇ ବେଦରୁ ଆରମ୍ଭ। ବେଦରେ ଯଦି ଦଶା କର୍ମର ବିଧି ନାହିଁ ତାହେଲେ ଆମେ ଦଶା କର୍ମ କରିବାନି। ଏଗୁଡ଼ାକ ସବୁ କି କଥା କିରେ? ଆମ ବାପ ଅମଳରୁ ଦଶା କାର୍ଯ୍ୟ ହୋଇ ଆସୁଛି। ପୁତ୍ରର କାମ ହେଉଛି ପିତାମାତାଙ୍କୁ ପିତୃପୁରୁଷରେ ମିଶାଇବ, ଅଥଚ ତୁମେ କହୁଛ କ୍ରିୟାକର୍ମ କରିବନି, ପିଣ୍ଡଦାନ ଦବନି। ସେଇଠି ବାବୁ ଗରୁଡ଼ ପୁରାଣରେ ଲେଖା ଅଛି, ପୁତ୍ର ଯଦି ପ୍ରେତକୃତ ନ କରେ ମେଳାରେ, ପ୍ରେତ ଦେହ ପିତା କରି ଦୁଃଖ ଭୋଗ କରେ। ତାମାନେ ତମେ କ'ଣ କ୍ରିୟାକର୍ମ ବି ଲୋପ କରିବାକୁ ଚାହୁଁଛ? ମୂଳ ବୁଡ଼ିଲା ବେଳକୁ ବୁଢ଼ା ମୋ ପୁଅ ଜନ୍ମ ହୁଅନ୍ତି। ତମେ ମାନେ ସେଇ ବାପାକୁ ପିତୃପୁରୁଷରେ ନ ମିଶାଇ ପ୍ରେତ ଅବସ୍ଥାରେ ଛାଡ଼ି ଦେଉଛ। ଅତୃପ୍ତ ଆତ୍ମା ତାଙ୍କର ହାହାକାର କରି ଦୂରି ବୁଲିବ। ତୁମମାନଙ୍କୁ ଠିକ୍ ମୋର ଏଠିକି ଆସିବାର ନାହିଁ କି ତୁମମାନଙ୍କ ଆଲୋଚନାରେ ଭାଗ ନେବାର ନାହିଁ। ସବୁ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସଫେଇ ଦେଉଛ। ବାପା ଚାହୁଁନଥିଲେ, ବାପା ଚାହୁଁନଥିଲେ, ବାପା ଚାହୁଁନଥିଲେ। କ'ଣ ହେଲା? କାହିଁକି ଡକାଇଲୁ? ତୋ ଖବର ଯେମିତି ପାଇଛି ନା ସାଙ୍ଗେ ସାଙ୍ଗେ ଆସିଛି। ବାପାଙ୍କ ଦେହ ଭଲ ଭାବରେ ନା ଧରୁନି। ଏବେ ସାଲାଇନ୍ ଲାଗିଛି। ଡାକ୍ତର କହିଲେ ତାଙ୍କର କିଛି କରିବାର ନାହିଁ। ଯାହା କରିବେ ସେଇ ଭଗବାନ ହିଁ କରିବେ। ଚାଲୁନୁ ସାଙ୍ଗ ହେଇକି ଭଗବାନଙ୍କୁ ଡାକିବା। ମୁଁ କ'ଣ ଡାକୁନି? ହେଲେ ସିଏ ତ ମୋ କଥା ଶୁଣୁନାହାନ୍ତି। ତୁମେ ଡାକ, ତୁମ କଥା ସେ ନିଶ୍ଚୟ ଶୁଣିବେ। ଆଚ୍ଛା ରବି ଭାଇ, ମୁଁ ଶୁଣିଥିଲି ଘଟଗାଁ ତାରିଣୀ କୁଆଡ଼େ ଭାରି ପ୍ରତ୍ୟକ୍ଷ। ତାଙ୍କୁ ଯିଏ ଯୋଉଥିପାଇଁ ଡାକେ ତା ମନସ୍କାମନା ସେ ନିଶ୍ଚୟ ପୂରଣ କରନ୍ତି। ହଁ ଲୋ, ସତ କଥା। ଆମ କୀର୍ତ୍ତନୀ ମଣ୍ଡଳରେ ଯୋଉ କୀର୍ତ୍ତନୀ ଭାଇମାନେ ଅଛନ୍ତି ସେଠିକୁ ଯାଆନ୍ତି। ସେ କଥା ସେଠି କେତେ ଲୋକ ଅଛନ୍ତି ସେ କଥା ଅଙ୍ଗେ ନିଭେଇଛନ୍ତି। ସତରେ? ହଁ ଲୋ, ସତ, ଏକଦମ ସତ। ମତେ ଟିକେ ତାରିଣୀଙ୍କ ପାଖକୁ ନେଇଯାଆନ୍ତୁନି। ବାପାଙ୍କ ପାଇଁ ମୁଁ ତାଙ୍କ ପାଖରେ ଅଧିକ ପଡ଼ିବି। ହଉ, ତୁ ଗୋଟେ କାମ କର, ଗୋଟେ ନଡ଼ିଆ, ଅଗରବତୀ, ସିନ୍ଦୁର ପ୍ୟାକେଟକୁ ନାଲି କନାରେ ଉଡ଼େଇ ରଖିଥା। କାଲି ଭୋରୁ ଆସିବି, ସାଙ୍ଗ ହେଇକି ସ୍କୁଟରରେ ଯିବା। ତତେ କ'ଣ ମନା କରିଥିଲି ଏଠିକି ଆସିବୁନୁ? ଏଠି କ'ଣ ପାଇଁ ଆସିଛୁ? କାର୍ଯ୍ୟ ଲୋକ
ତାରେ କାଞ୍ଚନ କହୁଥିଲା ତାରିଣୀଙ୍କ ପାଖକୁ ଯିବାକୁ। କାଇଁ ତାର 3 ଭାଇ ପରା ଏଠି ଅଛନ୍ତି। ସେ ତୋ ସହ ଯିବ କଣ ପାଇଁ? ଯେତେ ସବୁ ବାହାନା। ଯା ପଳା ଏଠୁ। ଆଉ ଦିନେ ଯଦି ତତେ ଏଠି ଦେଖିଥିବି ତାହେଲେ ମୋଠୁ ଖରାପ କେହି ହେବେନି। ହ୍ୟାଲୋ ହେ ତତେ ପରା ମନା କରିଥିଲି ସେ ରବି ସାଙ୍ଗରେ କଥାବାର୍ତ୍ତା ବନ୍ଦ ବୋଲି। ତାକୁ କଣ ପାଇଁ ଡକେଇଥିଲି? ତା ସାଙ୍ଗରେ କୁଆଡ଼େ ବୁଲିଯିବୁ ବୋଲି ବାହାରିଥିଲି। ମୁଁ ତାରିଣୀଙ୍କ ପାଖକୁ ବାପାଙ୍କ ପାଇଁ ନଡ଼ିଆ ଚଢ଼େଇବାକୁ ଯାଇଥାନ୍ତି। ହଁ ଆଇନୀଙ୍କ ପାଖକୁ ଯାଇଥାନ୍ତୁ ନା ଆଉ କଣ କରିବାକୁ ଯାଇଥାନ୍ତୁ? ତୁ ନିଜ ନାଁ ତ ପକେଇବୁ, ତା ସହ ଆମ ସମସ୍ତଙ୍କ ନାଁ ବି ପକେଇବୁ। ମରଣ ହଉଛି ତତେ? ନା ଏ ଘର ଭିତରେ ପଡ। ଏ ଏରୁଟି ବଦଳରେ ଦେଇଦେବୁ ତାର ତ ହାତ ଗୋଡ଼ ଭାଙ୍ଗିଦେବି ଯେ ଆଉ ଉଠି ପାରିବୁନି। ବାହାରକୁ ଯିବାର ସଉକଟା ତୋର ଏକା ଘରେ ଛାଡ଼ିଯିବ। କଣ ହେଇଛି ତମେ କିଛି ବୁଝିପାରୁନ? ତମର ଏ ଗେଲ ବସରିଆ ଭଉଣୀ ରାତି ଅଧରେ ରବି ସାଙ୍ଗରେ ଚମ୍ପଟ ମାରିଥାନ୍ତା। ଏ ବଢିଲା ନଈ ଉଛୁଳିବ ହଉଛି। ଆକୁ ବନ୍ଧ ପକେଇ ଅଟକେଇ ରଖିହବନି। ଶୁଣ ମୁଁ ସଫା କହିଦଉଛି, ମୁଁ ତମ ଏ ଭଉଣୀର ଦାୟିତ୍ୱ ନେଇପାରିବିନି। ହଉ କାଞ୍ଚନ ବଡ଼ ହେଲାଣି, ଏଣିକି ତା ଦାୟିତ୍ୱ ସେ ନିଜେ ନବ। ତୁମେ ତାର ଦାୟିତ୍ୱ ନେବା କିଛି ଦରକାର ନାହିଁ। ଆଉ କିଛି କହିବ? ବାପାଙ୍କ ଅବସ୍ଥା ଯାହା, ତାଙ୍କ ଦେହ ଆଜି ଭଲ ହେଲେ କାଲି ଖରାପ ହବ। କଲିକତାରେ ହାଇଜାକରେ ଭଲ ଡାକ୍ତରଖାନା ଅଛି, ଭଲ ଡାକ୍ତରମାନେ ଅଛନ୍ତି। ଭାଇମାନଙ୍କୁ କହିଦିଅ ବାପାଙ୍କୁ ସାଙ୍ଗରେ ନେଇଯିବେ। ବାପାଙ୍କ ସେବା କରିବାକୁ ଏଠି କେହି ଠିକା ନେଇନାହାନ୍ତି। ଭାଇମାନେ ବାପାଙ୍କୁ ନେବାକୁ ଚାହିଁଲେ ବି ବାପା ଏ ଘର ଛାଡ଼ି କୁଆଡ଼େ ଯିବାକୁ ଚାହିଁବେନି। ତୁମର ଯଦି ସେବା କରିବାକୁ ଇଚ୍ଛା ନାହିଁ ତାହେଲେ ନ କର। ମୁଁ ଆଉ କାଞ୍ଚନ ମିଶି ତାଙ୍କର ସେବା କରିବୁ। ତୁମକୁ କଷ୍ଟ ଦେବୁନି। ମୋ ସୁନା ଭଉଣୀଟା ପରା କାନ୍ଦେ ନା। ଭାଉଜ କାହିଁ ଗର ହଉଛି? ମୁଁ ବାପାଙ୍କ ପାଇଁ ତାରିଣୀଙ୍କ ପାଖକୁ ନଡ଼ିଆ ଯିବା ପାଇଁ କହୁଥିଲି। ରବି ଭାଇକୁ କହୁଥିଲି ମାନେ ତା ସାଙ୍ଗରେ ନେଇଯିବାକୁ। ଏତିକି କଥା। ଭାଉଜ ମୋ କଥାକୁ ଭୁଲ ବୁଝୁଛନ୍ତି। ଏଇ କଥା ତ। ବାପାଙ୍କୁ ଭଲ କରିବା ପାଇଁ ତାରିଣୀଙ୍କ ପାଖକୁ ତୁ ଯିବା ଯାହା, ମୁଁ ଯିବା ସେଇଆ। ତୁ ବାପାଙ୍କ ପାଖରେ ରହିବା ଦରକାର। ସାଲାଇନ୍ ଭିତରକୁ ଯାଉଛି କି ନାହିଁ ଦେଖିବା ଦରକାର। ତୁ ଗଲେ ତାଙ୍କ ପାଖରେ କିଏ ବସିବ କହିଲୁ? କାଲି ଭୋରୁ ମୁଁ ନିଜେ ଯାଇ ତାରିଣୀଙ୍କ ପାଖରେ ନଡ଼ିଆ ଚଢ଼େଇ ଆସିବି ହେଲା। ଲୋକଙ୍କ ଲାଇନ୍ ଗଲେ ଆଉ ଅଣ୍ଟା ମିନିଟ୍ କ'ଣ ହେଇଯାଉଛି ଆଉ ପାରିବି। କରିବି କ'ଣ? ପିନ୍ଧି ପକାଏ। गिरिधारी
ଏ ଗିରିଧାରୀ ମୁଁ ପୁଣି ସକାଳୁ ଠିଆ ହେଇ ଏତେ ଲୋକଙ୍କୁ ଲାଇନ୍ କରନ୍ତି ନା ନାହିଁ? ଆପଣଙ୍କ ଭଳି ଏ ଦେଶ ମହାବଳି ଥଣ୍ଡା ଲଗେଇଲେ ଆଉ ଏତେ ନାଖନ ମାରିବା ଦରକାର ନାହିଁ। ଚାଲ ଚାଲ ଏ ମନ୍ଦିରରେ ଭଜନ ଆରମ୍ଭ ହେଲାଣି, ଶୁଣିବା ଚାଲ। ମନ୍ଦିରରେ ତ ଖାଲି ଭଜନ ସଙ୍ଗୀତ ହବ, ତା ସାଙ୍ଗରେ ଏ ନାଚ ବି ହବ। ତୁ ତ ଜାଣିଥିବୁ ମୁଁ ତ ସଙ୍ଗୀତ ପ୍ରେମୀ ଲୋକ, ଆଉ ସେ ସାଙ୍ଗରେ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ଭାରି ଇଚ୍ଛା। ଆଉ ଚାଲେ ଚାଲେ ମନ୍ଦିରରେ ସାଙ୍ଗ ହୋଇ ଭଜନ ଶୁଣିବା, ନାଚ ବି ଦେଖିବା। ଚାଲ।
ଯାଉଛନ୍ତି ମ? କୋଉ ଝିଅର ନିଜର ନା ଆଉ କାହାର? ନାଇଁ ନାଇଁ ଭାଇ ମଉସାଙ୍କର କେତେଟା ଫଟୋ ଉଠେଇଲି ଦେଖୁଛି କେମିତି ଦେଖାଯାଉଛନ୍ତି। ବୁଝିଲେ ଭାଇ ମଉସା ଆମ ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କୁ ଆମେ ଯେତେ ଥର ଫଟୋଟିଏ ମାଗିଲୁ କହିଲେ ନା କ'ଣ ବଞ୍ଚିଥିବା ଲୋକର ଫଟୋ ମାଗିବା ଆମ ପରମ୍ପରା ନୁହେଁ। ବୁଝିଲ ଭାସ୍କର, ଏଇ ମନୋଭାବ ଯୋଗୁଁ ଆମର ଅନେକ ବଡ଼ ପୁତ୍ରଙ୍କର ଫଟୋ ନାହିଁ। ଆଉ ଯେଉଁମାନଙ୍କର ଅଙ୍କା ବଙ୍କା ଫଟୋ ଅଛି ତାର ସତ୍ୟତା ଉପରେ ଗ୍ୟାରେଣ୍ଟି ଦେଇହେବନି। ହଉ ହଉ ଫଟୋ ଉଠେଇଲ ଭଲ କଲ, ହେଲେ ବାପାଙ୍କର ସାଲାଇନ୍ ଚାଲିଛି, ଅକ୍ସିଜେନ ଚାଲିଛି, ଭେଣ୍ଟିଲେଟର ଲାଗିଛି, ଚେତା ନାହିଁ, ଆଖି ଖୋଲୁନି, ଏ ଫଟୋ ତମର କି କାମରେ ଆସିବ? ଆଜିକାଲି କମ୍ପ୍ୟୁଟର ଯୁଗରେ ସ୍କାନିଂ ଆଉ ଆନିମେସନ ବଳରେ ହାତ ଗୋଡ଼ ହଲେଇ ଦେଇ ହବ, ଆଖି ଖୋଲି ଦେଇ ହବ, କଥା ମଧ୍ୟ କହିଦେଇ ହବ। ବୁଝିଲେ ଭାଇ ମଉସାଙ୍କୁ ଅକ୍ସିଜେନ ଦିଆଗଲାଣି ଶୁଣି ଆମ ସ୍କୁଲ ପ୍ରଧାନ ଶିକ୍ଷକମାନେ ବସି ତାଙ୍କ ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ବସି ଆଲୋଚନା କରିଥିଲେ। ଆରେ କ'ଣ କିଛି ନିଷ୍ପତ୍ତି ନିଆଗଲା ନା ଖାଲି ଆଲୋଚନା ହେଲା? ଆଲୋଚନା ହେଲା ନା ମଉସା ଆଖି ବୁଝିବା ଦିନ ଆମ ସ୍କୁଲ ଛୁଟି କରିବା, ତାଙ୍କ ପାଇଁ ଗୋଟେ ଶୋକ ସେବା କରିବା। ଗୋଟିଏ ଶୋକ ବାର୍ତ୍ତାଟି ହେଲେ କି ପ୍ରଧାନ ଶିକ୍ଷକ ଗତ ବର୍ଷରେ ଆପଣଙ୍କ ହାତରେ ଅର୍ପଣ କରିବା। ବୁଝିଲ ଭାସ୍କର, ତୁମେ କୁଲୁର ମଧୁର ସମ୍ପର୍କୀୟ ମାନେ ଆମର ବି ମଧୁର ସମ୍ପର୍କୀୟ। ଏଇ ସମ୍ପର୍କକୁ ଟିକେ ମଧୁରତର କରାଯାଉ। ଆଉ କ'ଣ କ'ଣ ଭାବିଛ କରିବାକୁ ଟିକେ କୁହ। ହଁ ଏବେ 10 ଦିନ ଖବରକାଗଜରେ ଅନେକଙ୍କର ଫଟୋ ବାହାରିଛି। ତା ତଳେ ମୃତକ ନା ତାଙ୍କର ଆବିର୍ଭାବ, ତିରୋଧନ ତାରିଖ ତଳକୁ ଶୋକ ଶକ୍ତିତ ପରିବାର ବର୍ଗନା ଦିଆଯାଉଛି। ଫଟୋ ବ୍ୟବସ୍ଥା ତ ହୋଇଗଲା, କୋଉ ଖବରକାଗଜରେ ବାହାର କରିବେ ସେ ବିଷୟରେ ଆପଣ ଆଗରୁ ସ୍ଥିର କହିଥାନ୍ତୁ। ବୁଝିଲ ଭାସ୍କର, ବୁଝିଲ ଭାସ୍କର, ଏ ଖବରକାଗଜ ଫଟୋ ବାହାରୁନି ତାର କଡ଼ାକର ମୂଲ୍ୟ ନାହିଁ। ମୃତକଙ୍କୁ ଜାଣିଥିବା ଲୋକଙ୍କ ପାଇଁ ସେ ବିଜ୍ଞାପନଟି ଯେମିତି ମୂଲ୍ୟହୀନ, ତାକୁ ନ ଜାଣିଥିବା ଲୋକଙ୍କ ପାଇଁ ସେ ତାଠୁ ବେଶୀ ମୂଲ୍ୟହୀନ। ଆଉ ତୁମେ ତ ଏବେ ଜାଣିଛ ବାପା ନିଜର ପ୍ରଚାର ଚାହୁଁନଥିଲେ। ଆମେ ବି ଆମର ପ୍ରଚାର ଚାହୁଁନା। ବିଜ୍ଞାପନରେ ଫଟୋ ଆଉ ନାଁ ଛାପିବା ମାନେ ବାପାଙ୍କର ନାଁ ସହ ଆମର ନାଁ ପ୍ରଚାର କରିବା। ତେଣୁ ଏହା କରିବା ଠିକ୍ ହବନି। ବାପାଙ୍କ ଇଚ୍ଛା ବିରୋଧରେ କାର୍ଯ୍ୟ କଲେ ବାପାଙ୍କର ଆତ୍ମା ଖୁସି ତ ହବନି, ବରଂ ବିରକ୍ତି ହୋଇପାରେ। ତେଣୁ ସେ କଥା କରିବା ଠିକ୍ ହବନି। ବୁଝିଲ ଭାସ୍କର, ଆଉ କ'ଣ କିଛି ପ୍ରସ୍ତାବ ଅଛି କୁହ? ପ୍ରସ୍ତାବ ଅଛି ନା, ଏବେ ମୃତକ ନାଁରେ ବହୁତ ଲୋକ ସ୍ମରଣିକା କରୁଛନ୍ତି। ତାଙ୍କର ଗୁଣଗାନ କରି ଲେଖାମାନ ବାହାରୁଛି। ମଉସାଙ୍କର ତ 10 ଖଣ୍ଡ ଗାଁରେ ନାଁ ଡାକ ଥିଲା। ସ୍କୁଲ ପରିଚାଳନା କମିଟିରେ, ସାଂସ୍କୃତିକ ସମିତିରେ, ହିନ୍ଦୁ ମୁସଲମାନ ମୈତ୍ରୀ କମିଟି ସବୁଠି ମଉସା ସକ୍ରିୟ ସଭ୍ୟ ଥିଲେ। ବୁଝିଲ ଶଳା ବାବୁ, ଏ ସ୍ମରଣିକା ମାନଙ୍କ ଜାଣିଛ, ୟାର ଦେଖି ତାର ଦେଖି ଡେଇଲା ମୋର ଡାଣା। ଆଗେ ବଡ଼ ଲୋକ ଯିଏ ମରୁଥିଲେ ତାଙ୍କରି ପାଇଁ ସ୍ମରଣିକା ହେଉଥିଲା। ଏବେ ତ ଯିଏ ମଲା ତାଙ୍କ ପାଇଁ ସ୍ମରଣିକା କରାଯାଉଛି। କିନ୍ତୁ ମୁଁ ଯାହା ଦେଖିଛି ଏଇ ସ୍ମରଣିକା ପଢ଼ିବାରେ କାହାର ବେଶୀ ଆଗ୍ରହ ନଥାଏ। ଲୋକେ କେବଳ ନିଜ ଲେଖାଟିକୁ ପଢ଼ନ୍ତି, ତାପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦିଅନ୍ତି। ଏମିତି ହେଲେ ଆମ ବାପାଙ୍କର ବହୁତ ଅସମ୍ମାନ ହେବ, ଆଉ ତା ସାଙ୍ଗକୁ 8-10 ହଜାର ଟଙ୍କା ପାଣିରେ ପଡ଼ିବ। ବୁଝିଲ ଭାସ୍କର, ବାପା ଖର୍ଚ୍ଚ କରିବାକୁ କୁଣ୍ଠିତ ହେଉନଥିଲେ, କିନ୍ତୁ ଅପବ୍ୟୟର ଘୋର ବିରୋଧୀ ଥିଲେ। ବାପା ସବୁବେଳେ କହୁଥିଲେ ଆବଶ୍ୟକ ଅନୁସାରେ ଖର୍ଚ୍ଚ କର, ଅପବ୍ୟୟ କରନି। ଅପବ୍ୟୟ କଲେ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ତେଣୁ ସ୍ମରଣିକାଟି ପ୍ରକାଶ କଲେ ଅପବ୍ୟୟ ହେବ। ତେଣୁ ମୋ ମତରେ ଏହା କରିବା ଠିକ୍ ହବନି, କାରଣ ଅପବ୍ୟୟ ବାପା ଚାହୁଁନଥିଲେ। ହଉ ହଉ ଭାଇ, ମୁଁ ତାହେଲେ ଆସୁଛି। ମୁଁ କରିବା ପାଇଁ କିଛି ଯଦି ଦରକାର ପଡ଼େ ମୋତେ ଖବର ଦେବେ। ଭାଇ ମୁଁ ତାହେଲେ ଆସୁଛି। ହଉ ଠିକ୍ ଅଛି। ଇରେ ଭାଇ, ମୁଁ ଆମ ପ୍ରଧାନ ସେବକୁ ଆପଣଙ୍କ ମତାମତ ଜଣାଇଦେବି। ହଉ ଠିକ୍ ଅଛି। ମିଲିକୁ କିଛି ନ କହି ଚାଲିଯିବାଟା ଛାଡ଼, ଯାଏ କହିବି ଆଉ କ'ଣ। ଆଚ୍ଛା ଭାଇ, ଫଟୋ ରଖିଥିବି ନା ଇରେଜ୍ କରିଦେବି? ନା ନା ଥାଉ ଥାଉ। ନାଇଁ, ସେଇ କୋମା ଚାଲିଛି। ଯାଉ ଯାଉ ରହିଯାଉଛି। ସେ ନିଜେ କଷ୍ଟ ପାଉଛନ୍ତି, ଆମକୁ ବି କଷ୍ଟ ଦଉଛନ୍ତି।
ସେ ଯାହା ହଉ ମୁଁ ଶୀଘ୍ର ଯାଇ ପହଞ୍ଚିବି, ତୁମେ ଜମା ବ୍ୟସ୍ତ ହୁଅନି। ରଖିଲି। ଟୁନୁ, ମୁଁ ଘନ ନନାଙ୍କୁ ଡାକି ଆଣିଛି। ଘନ ନନା କହୁଛନ୍ତି ଆମ ଶାସ୍ତ୍ରରେ ଗୋଟେ ବିକଳ୍ପ ବ୍ୟବସ୍ଥା ଅଛି, ତମର ଯଦି ଇଚ୍ଛା ହବ ତାହା କରିପାର, ନହେଲେ ନାହିଁ। ହଉ, ଘନ ନନାଙ୍କ କଥା ଶୁଣାଯାଉ। କଥା କ'ଣ କି, ମଣିଷ ତା ଜୀବ ଦଶାରେ ବହୁତ ପାପ କରିଥାଏ, ସେଥିପାଇଁ ସହଜରେ ତା ଜୀବ ଛାଡ଼େ ନା। ଦିନ ଦିନ ଧରି ତାକୁ କଷ୍ଟରେ ଛଟପଟ ହେବାକୁ ହୁଏ। ଯଦି ସେ ପ୍ରାୟଶ୍ଚିତ କରିଦିଏ ତାହେଲେ ସେ ଶୀଘ୍ର ମୁକ୍ତି ପାଇଯାଏ। ଆରେ ନନା, ବାପା ତ ଏବେ କୋମାରେ ଅଛନ୍ତି, ଏବେ ପ୍ରାୟଶ୍ଚିତ କରିବେ କେମିତି? ସିଏ ନ କରିପାରିଲେ ତାଙ୍କ ବଦଳରେ ପୁଅ କଲେ ବି ଚଳିବ। ପ୍ରାୟଶ୍ଚିତ୍ତର ବିଧାନ କୁହନ୍ତୁ। ପ୍ରାୟଶ୍ଚିତ କରିବା ପାଇଁ ବ୍ରାହ୍ମଣମାନଙ୍କୁ ଦାନ ଦେବାକୁ ହେବ। କି ଦାନ ଦିଆଯିବ? ଆତୁର କାଳରେ 8 ଗୋଟି ଦାନର ଉଲ୍ଲେଖ ରହିଛି। ଛତା, ଜୋତା, ବସ୍ତ୍ର, ମୁଦି, କମଣ୍ଡଳୁ, ଆସନ, ବସନ, ଭୋଜ୍ୟ ପଦାର୍ଥ। ଏ ନନା, ବ୍ରାହ୍ମଣମାନଙ୍କ ଚଳିବା ପାଇଁ ଆହୁରି ବହୁତ ଜିନିଷ ବାକି ରହିଗଲା ମ। ଇଏ ତ କଷ୍ଟ କମାଇବା ପାଇଁ ମରିବା ପୂର୍ବର ଦାନ। ମଲା ପରେ ପ୍ରେତକୁ ସୁରୁଖୁରୁରେ ଯମପୁରରେ ପହଞ୍ଚାଇବା ପାଇଁ ଦାନର ଆହୁରି ଲମ୍ବା ତାଲିକା ରହିଛି। ମୁଁ ସେତେବେଳେ କହିବିନି। ହେଇଟି ବାବୁ, ବ୍ରାହ୍ମଣମାନଙ୍କୁ ଦାନ ଦେଲାବେଳେ ମନ ଖୁସିରେ ଦାନ ଦେବ। ଦାମୀ ଜିନିଷ ବଦଳରେ ଉପଯୁକ୍ତ ଅର୍ଥର ପରିମାଣ ଦେବ, ନହେଲେ ବ୍ରାହ୍ମଣମାନେ ଦାନ ଗ୍ରହଣ କରିବେନି। ଇଏ ତ ରୀତିମତ ଅତ୍ୟାଚାର। ଯେଉଁମାନେ ଦାନ ନେବେ ସେମାନେ ଦାତାଙ୍କ ଇଚ୍ଛାରେ ଦାନ ନେବା କଥା, ବାରଦ କରି ତାଙ୍କୁ ଚନ୍ଦେଇ ଦାନ ନେବା କଥା ନୁହେଁ। ନାଇଁ, ସେ କଥା ନୁହେଁ ଯେ ବାପା କହୁଥିଲେ ଯେଉଁମାନଙ୍କର ହାତ ଗୋଡ଼ ଚଳୁଛି ଅଥଚ କାମ ନ କରି ଅନ୍ୟର ହାତ ଟେକକୁ ଚାହିଁ ରହୁଛନ୍ତି, ସେମାନଙ୍କୁ ଦାନ ଦେବା ଅର୍ଥ ବସି ଖାଇବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ବାପାଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ ବାପାଙ୍କ କଷ୍ଟ ତ କମିବନି, ବରଂ ବଢ଼ି ଯାଇପାରେ। ତେଣୁ ମୋ ମତରେ ଦାନ ଦେବା ଠିକ୍ ହେବନି, କାରଣ ଦାନ ଦେବା ବାପା ଚାହୁଁନଥିଲେ। ବ୍ରାହ୍ମଣ ଭୋଜନରେ ଯଦି ସନ୍ତୁଷ୍ଟ କରାଯାଇପାରିବ ତାହେଲେ ସେ କାମ କରାଯାଇପାରିବ। ଏବେ ବ୍ରାହ୍ମଣମାନେ ଗୋଟେ ସଂଘ ଗଢ଼ିଲେଣି। ରାଜଧାନୀରେ ସେମାନଙ୍କର ରାଜ୍ୟସ୍ତରୀୟ କାର୍ଯ୍ୟାଳୟ ରହିଛି। ଜିଲ୍ଲା ଗୁଡ଼ିକରେ ଶାଖା କାର୍ଯ୍ୟାଳୟମାନ ରହିଛି। ସେମାନଙ୍କୁ ପାଇବାକୁ ହେଲେ ସଂଘ ଅଫିସରେ ପଇସା ଦେଇ ରେଜିଷ୍ଟ୍ରେସନ କରିବାକୁ ହେବ। କେବେ ଦରକାର, କେତେ ଜଣ ଦରକାର ଲେଖାଇଲେ ପରେ ଯାଇ ସେମାନେ ଆସିବେ। ଇରେ, ବ୍ରାହ୍ମଣମାନଙ୍କର ଯଦି ଅର୍ଡର ଦେଇ ସିଟିମିଟି ଖାଇବା କଥା, ତାହେଲେ ସେମାନେ ହୋଟେଲକୁ ଯାଆନ୍ତୁ, ସେଠାରେ ମେନୁ କାର୍ଡ ଦେଖି ଅର୍ଡର କରନ୍ତୁ, ଖାଇସାରି ପରିତୃପ୍ତି ହୁଅନ୍ତୁ, ଆସିଲା ବେଳରୁ ପାଖରେ ଯେଉଁ ପଇସା ଗଣି ଆସନ୍ତୁ। ଏଥିରେ ଅନ୍ୟମାନଙ୍କ ପଇସାରେ ସଉକ କରିବା କ'ଣ ଆବଶ୍ୟକ? ବାପା କହୁଥିଲେ କାଙ୍ଗାଳି ଭୋଜନ ଭଲ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ଖାଇବାକୁ ଦେଲେ ହେଲେ ପୁଣ୍ୟ ହବ, ଆଉ ଏ ତେଲିଆ ମୁଣ୍ଡରେ ତେଲ ବୋଳିକି ଲାଭ। ତେଣୁ ମୋ ମତରେ ବ୍ରାହ୍ମଣ ଭୋଜନ ଠିକ୍ ହେବନି, କାରଣ ବ୍ରାହ୍ମଣ ଭୋଜନ ବାପା ଚାହୁଁନଥିଲେ। ମୋତେ ବସାଇ ତୁମେମାନେ ବ୍ରାହ୍ମଣମାନଙ୍କର ଏପରି ନିନ୍ଦା କରିବ ନା, ମୁଁ ସେ କଥା ସହ୍ୟ କରିପାରିବି ନାହିଁ। ମୁଁ ଯାଉଛି, ଏଣିକି ଆପଣ ବିନା ବ୍ରାହ୍ମଣରେ ଆପଣଙ୍କର କାମ କରନ୍ତୁ। ନନା, ମୋ କଥା ଟିକେ ଶୁଣନ୍ତୁ। ନନା, ମୁନୁ ଟୁନୁ ତାଙ୍କ କଥା ରଖିଥାନ୍ତ ନ ରଖିଥାନ୍ତ ସେଇଟା ତୁମ ଉପରେ ନିର୍ଭର କରେ। ତାକୁ ଅପମାନ ଦେଇ ଏଇଟା ତମେ ଠିକ୍ କଲନି ନା, ତମେ ଏଇଟା ଠିକ୍ କଲନି। ଆରେ ତମକୁ କିଏ କହୁଛି କେତେ ଭଦ୍ରଲୋକ ଦେଖେଇବାକୁ? ଠିକ୍ କଥା ଭାଇ। লাধা হেলে বাতুলি দেখি সে বনমলি, লাধা হেলে বাতুলি গো গো ঠিক ভরাটা মনে পড় গো ভারে বসিলে যতনে চাতুরি
ବୁଝିଲେ ସାର୍, ଆପଣ ଠିକ୍ ବେଲାରେ ମୋ ଗୀତଟା ଫୁଲା କରିଦେଲେ। ମୋ ମନେ ପଡୁନଥିଲା। ଭିକ୍ଷା ତ କଟ ଶିଳ୍ପୀ ଗୀତ ଗୀତ ନେଲାର ଗୀତକୁ ତୁ ଏଠି ଅଧା ଖଣ୍ଡିଆ ବୋଲି ଛାଡ଼ିବୁ, ତାଙ୍କର ଅପମାନ ହବନି? ନାଇଁ ଆଉ ସାର୍, ମୋ କଣ୍ଠଟା ଗୀତ ଦେଲା ପାଠ ଭଳିଆ ଲାଗୁନଥିଲା। କାହିଁ ରାମଚନ୍ଦ୍ର ଆଉ କାହିଁ ରାମା ଭଣ୍ଡାରୀ? ଆପଣ କଥା ସବୁବେଳେ ସେମିତି। ଆଉ ପଦେ କିଏ ହଉ ଆଉ ବୋଧେ ହଉ ତାହେଲେ ମୋର ସବୁଠାରୁ ଫେଭରାଇଟ୍ ଗୀତଟା ଶୁଣନ୍ତୁ। ରୂପ ହେଇଛି ବଲା ବନ୍ୟବତୀ ଉଡ଼ାରେ ନାଚୁଛି ବନାବତୀ ସାଥୀ ମିଳିବ ସଖୀ ଆପଣ ଆଜିକାଲି ରୋମାଣ୍ଟିକ ହେଇଯାଉଛନ୍ତି। ଆରେ ଗିରିଧାରୀ ତମର ସାତ ବଟା କଲି ଗଲାଣି ସେଇଥିଅ ତାହେଲେ ଗଲମ ହଉଛି ବା। ଗଲମ ହଉଛି ଏସି କାମ କରିଦେଲାନି ପଇସା ମଶାଙ୍କା ଇଏ ହେ ପଇସା। ହଉ ଶୁଣ କରୋନା କଥାଟା କହିଛ। ସାର୍, ଏ ଯୋଉ କୋଲୋନାଟା ଆସିନଥିଲା, କୋଲୋନା କଣ? ଓହୋ এটা করোনা জানেনা গিরিধারী আজটা তোমার এই খন্না দেশটা গলানি ଆପଣ ନା ସେଇ କୋରୋନା। ଏ ଯେତେବେଳେ କୋରୋନାଟା ଆସିନଥିଲା, ପକେଟ ପୁରା ମାଲାମାଲ ହେଇଯାଉଥିଲା। ଆଉ ମନେ ପକାରେ ସେ କଥା ମନେ ପଡ଼ିଲା ସେତେବେଳେ ବାହାରେ ପଡ଼ିବ। ଆପଣ କୁହ ଯଦି କଥାଟା କୋଲୋନାଟା ଆସିବ, ଚୁଲି ନ ବାନ୍ଧିଲେ 200, ଘରୁ ବାହାରିଲେ 500, ପକେଟ ପୁରା ମାଲାମାଲ ହେଇଗଲା। ପୁରା ମାଲାମାଲ କହରେ। ଆରେ ଦେଖୁଛୁ ପରା ମନ୍ଦିରରେ କେତେ ଭିଡ଼। ତୁ ଯୋଉ ପୁଣି ଯୋଉ କଣ ଭାଇରସ ଆସିବା କଥା, ଯଦି କିଏ ଶୁଣିଦେଲା ଆସି ଉତ୍ତମ ମଧ୍ୟମ ଶ୍ରେଣୀର ପାପ। କାଇଁ ମ? ଆରେ ଏଇ କରୋନାରେ ଲୋକମାନେ କଣ କମ ହଇରାଣ ହେଇଛନ୍ତି।
ଏ ପିଲାମାନେ ଘର ରହି କି ମଜା ଖାଲି ଫୋନ ଧର ଆଉ ବାପା ମାଙ୍କର ରିଚାର୍ଜ କରି କରି ନାହିଁ ହଉ ହଉ ଛାଡ଼େ ଆଉ ସେ କଥା କହନା ଚାଲେ ଲୋକ ମିଳିଲେଣି ଲାଇନ କରିବା ଚାଲେ ଯିବା ଶେଷ ଆଉ ବୋଲେ ଟିକେ ହଅନ୍ତାନି କାହିଁ ମୁଁ କଣ ସୀମା କନା ତମେ ଗାଉନା ଆପଣ ତ ଜାଣି ମୋ ଏଇ ବୋଦା ଘଣ୍ଟା ଅପେକ୍ଷା ଆପଣ ଗାଇଦେଲେ ଟିକେ ଭଲ ହୁଅନ୍ତା। ହଉ ଗାଇବାରେ ତମର ମୋର ଇଚ୍ଛା ନାହିଁ ଖାଲି ତମରି କଥାରେ ଗାଇବା କଥା ହଉ ଶୁଣ ବନ୍ଧୁରେ କାଇଁ ଗଲେ ଶ୍ୟାମ କନ ଏ କନ କାଳରେ ବନ୍ଧୁରେ କାଇଁ ଗଲେ ଶ୍ୟାମ କନ ଏ କନ କାଳରେ ଦୂରେ ରାଧା ବିରହିଣୀ ଏକାକିଆ କୋଳେ ବନ୍ଧୁରେ କାଇଁ ଗଲେ ଶ୍ୟାମ ଏ କନ କାଳରେ हे प्रभु ମୁଁ ତୁମର ମୋ ବାପା ତୁମର ମୋ ସ୍ତ୍ରୀ ପିଲାଛୁଆ ବି ତୁମର ଯେଉଁ ଦାୟିତ୍ୱ ଦେଇଛ ତାକୁ ତ ତୁଲେଇବାକୁ ପଡ଼ିବ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ଏଠି କିଛି ହେଇଗଲେ ମୁଁ ତ ଅଛି ବୁଝିବାକୁ କିନ୍ତୁ ସେଠି କିଛି ହେଇଗଲେ କିଏ ବୁଝିବ କହିଲେ ମୋର ଗୋଟିଏ ଅନୁରୋଧ ରଖ ପ୍ରଭୁ ମୁଁ କାଲି ଯିବା ପର୍ଯ୍ୟନ୍ତ ବାପାଙ୍କୁ ଏମିତି କୋମରେ ରଖିଥାଅ ମୁଁ ଯଦି ତୁମେ ତାଙ୍କୁ ନେବାକୁ ଚାହଁ ତେବେ ମୁଁ ଗଲା ପରେ ନିଅ ମୁଁ ତା ଆଗରୁ ନିଅନି हे प्रभु तुमर कौन हईराण करवा सौक मते एठी रखी हईराण करुछ तेरे भाईजाग रे पिला मानकु रखी हईराण करुछ एठी बापा को पकाई हईराण करुछ बापा को जदी नबा कथा नियो जदी छाड़िबा कथा छाड़ मझिरे झुलेई समस्त को हईराण करुछ काई बुझिले प्रभु झगड़ा सृष्टि करिबारे तुमे बेस धुरंधर किंतु गोटे कथा मन रखी थाओ राति पाइले मु भाईजाक को फेरिबी ता पूर्वरु झगड़ा सृष्टि करिबारे जेमिति चक्रांत न कर हे अंतर्यामी प्रभु मु केमिति छटपट हेउछि तुमे जान गोटे पाखे अबाध्य उद्धत स्त्री अन्य पाखे असहाय बापा गोटे पाखे दायित्व नेउनथिबा दी भाई अन्य पाखे दुखरे भांगी पड़िथिबा कांचन मु चारिआडकु टाणी हो जाउछि मोर कर्तव्य मु ठीक करि पारुनी जहा करूछि जानी पारुनी ठीक करूछि कि भूल करूछि मिनती करूछि मते बाट कढाई नउथाओ अंधारे आलुओ देखाउथाओ मो द्वारा जेमिति किछि भूल होई न जाऊ प्रभु हे तुमे गजर डाक सुनिछ मृगणीर डाक सुनिछ मो डाक कण तुमको सुना जाउनी तुमे तो आपो डाकुछि मो बेले को काठ मास होई जाउछि काकी मो बापा को भल करि दियो प्रभु जे उठे ठिया हुअतु कथा हुअतु मो मुंडरे हाथ रखी मते आशीर्वाद करंतु प्रभु मो बापा
ଝିଅକୁ ରାଣୀ କରିବାକୁ ଯାଇ ଆମକୁ ଭିକାରୀ କରିଦେବେ? ତାହେଲେ କ'ଣ ନିକିତିର ପଲା ତଳ ଉପର ହବନି? ମଣିଷ ସିନା ନାକୁ ମାତ୍ର କାମ କରେ, କିନ୍ତୁ ପ୍ରକୃତରେ କଥା କର ତୁମେ। ଶୁଣ, ଗୋଟେ କାମ କର, ଏ ବୁଢ଼ାକୁ ଉଠିବା କୋଣ ଦେଇ ସିଧା ସିଧା ଉପରକୁ ପଠେଇ ଦିଅ। ତାହେଲେ ନିକିତିର ପଲା ତଳ ଉପର ହବନି କି ତମକୁ କେହି ଦୋଷ ଦେବେନି। ଦେଖିଲା ବେଳକୁ ବାପାଙ୍କ ନାକରୁ ସେ ଗିନାଟା ଖୋଲି ଯାଇଛି। ମୁଁ ସେ ଗିନାଟା ଦେବାକୁ ଯାଇଥିଲି। କ'ଣ କହିଲ? ଗିନାଟା ଖସି ଯାଇଥିଲା ନା ତୁମେ ତାକୁ କାଢ଼ିବାକୁ ଚେଷ୍ଟା କରୁଥିଲ? ସତ କଥା କୁହ। ମୁଁ ଯାହା କହିଲି ତାହା ସତ ହେଲା। ତୁମଠୁ ସତ ଆଦାୟ ନ କରି ମୁଁ ତୁମକୁ ଛାଡ଼ିବିନି। ସତ କୁହ, ବାପାଙ୍କ ମୋର 80 ମାସ ସହଜ କେମିତି? ନା, ତୁମେ ସହଜ ସତ କହିବନି। ତୁମେ କ'ଣ ତୁମକୁ କ'ଣ କାହା କଥା ଶୁଭା ଯାଉନି ନା ତୁମେ କହିବାକୁ ଚାହୁଁନା? ତାହେଲେ ମୁଁ କହୁଛି ଶୁଣ। ଭାଉଜ ବାପାକୁ ମାରିବାକୁ ଚେଷ୍ଟା କରୁଥିଲେ। କୁକୁର ଭୁକୁଥିବା ଶବ୍ଦ ଶୁଣି ମୁଁ ଅମର ନେଇ ବାହାରକୁ ଗଲି। ବାହାରୁ ଆସି ଦେଖିଲା ବେଳକୁ ଭାଉଜ ବାପାଙ୍କ ନାକରୁ ଅକ୍ସିଜେନ ମାସ୍କ କାଢ଼ି ଦେଉଛନ୍ତି। ମତେ ଦେଖି ଦୌଡ଼ି ପଳାଉଥିଲେ। ମୁଁ ତାକୁ ଧରି ପକେଇଲି। କାଞ୍ଚନ ଯାହା କହୁଛି କ'ଣ ସତ? ମୁଁ ପରା ପଚାରୁଛି, କ'ଣ ଶୁଣା ଯାଉନି? ଏମିତି ନୃଶଂସ କାମ କରିବାକୁ ତୁମେ ଯାଉଥିଲ କେମିତି? ତୁମେ ବୋହୂ ନା ରାକ୍ଷସୀ? ତୁମେ ବୋହୂ ହେଇ ତୁମ ଶ୍ୱଶୁରକୁ ମାରିଦେବାକୁ ଚାହୁଁଥିଲ? ଛି ଛି ଛି, ଦି ତୁମକୁ। ବୋହୂ, ଏହି ମୁହୂର୍ତ୍ତରେ ତୁମେ ଘରୁ ବାହାରି ଯାଅ। ଭଲରେ ଭଲରେ ଯିବ ନା ପୁଲିସକୁ ଡାକ ଯିବ? ସତ କଥା କୁହ, ତୁମେ ବାପାଙ୍କୁ ମାରିଦେବାକୁ ଚାହୁଁଥିଲ? ମୁଁ ପଚାରୁଛି, ତୁମେ ବାପାଙ୍କୁ ମାରିଦେବାକୁ ଚାହୁଁଥିଲ? ମୁଁ ପରା ପଚାରୁଛି, ଦିଅ ଉତ୍ତର ଦିଅ। ହଁ ହଁ ହଁ, ମୁଁ ବାପାଙ୍କୁ ମାରିଦେବାକୁ ଚାହୁଁଥିଲି। କାହିଁକି? କାହିଁକି ତୁମେ ବାପାଙ୍କୁ ମାରିଦେବାକୁ ଚାହୁଁଥିଲ? ସେ ତୁମର କି
କେମିତି ଅଛୁ କେବେ ଦେଖିବାକୁ ଆସନ୍ତି? ଆମ ଖର୍ଚ୍ଚ ଲାଗି କେବେ ଟଙ୍କାଟିଏ ପଠାଇଛନ୍ତି? ଘର କଥା ବୁଝିବାକୁ କେବେ ଇଚ୍ଛା କରିଛନ୍ତି? ବାପା କେମିତି ଅଛନ୍ତି ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ଦେଖ ବୋହୁ, ସହରର ଖର୍ଚ୍ଚ, ପିଲାଙ୍କ ପାଠ ପଢ଼ା, ଚାକିରିରୁ ଛୁଟି ମିଳିବା ସବୁ ଗୋଟି ଗୋଟେ ସମସ୍ୟା। ସେଥିପାଇଁ ବାସ୍, ମୋ ପାଖରେ ଟଙ୍କା ନାହିଁ, ମୋର ଏଟିଏମ୍ କାର୍ଡ ନାହିଁ, ଏ ନାହିଁ ନାହିଁ ଆମେ ଶୁଣି ସାରିଛୁ। ତାହେଲେ ଆପଣ ଆସୁଥିଲେ କାହିଁକି? ନାଇଁ ବୋଉ, ସେ କଥା ନୁହେଁ ଯେ ଦୂରରେ ରହିଲେ କେତେ ନା କେତେ ଝାମେଲା, କେତେ ନା କେତେ ଅସୁବିଧା, ସେଥିରେ ପୁଣି ଖର୍ଚ୍ଚର ଭାଗ ମାପ ନଥାଏ। ବେଶ ତ ଦୂରରେ ନ ରହି ଗାଁକୁ ଚାଲି ଆସନ୍ତୁ। ତିନି ଭାଇ ମିଶି ଜମିବାଡ଼ି କରନ୍ତୁ, ବାପାଙ୍କ ସେବା କରନ୍ତୁ, ଭଉଣୀର ଦାୟିତ୍ୱ ନିଅନ୍ତୁ। କଥା କଣ କି? ଥାଉ, ଆପଣଙ୍କୁ ଚିହ୍ନିବାରେ ମୋର ଆଉ ବାକି ନାହିଁ। ମୋ ପ୍ରଶ୍ନର ଉତ୍ତର ଦିଅ। ତୁମେ କଥାଟାକୁ ଭୁଲେଇବାକୁ ଚେଷ୍ଟା କରୁଛ। ତୁମେ ବାପାଙ୍କୁ ମାରିଦେବାକୁ ଚାହୁଁଥିଲ କାହିଁକି? ମୁଁ ଉତ୍ତର ଦେଉଛି, କିନ୍ତୁ ତା ପୂର୍ବରୁ ବଡ଼ ଭାଇ ଆଉ ମଝିଆ ଭାଇଙ୍କୁ ମୋର କିଛି ପ୍ରଶ୍ନ ଅଛି। କି ପ୍ରଶ୍ନ? ଆପଣମାନେ କଣ ଚାହୁଁନଥିଲେ ବାପା ଶୀଘ୍ର ମରନ୍ତୁ, ବାପାଙ୍କୁ ଡାକ୍ତରଖାନା ନ ପଠାଇବା, ବାପାଙ୍କ ଚିକିତ୍ସା ପାଇଁ ପଇସା ନ ଦେବା, ବାପା କୋମାକୁ ଚାଲିଯିବାରୁ ବ୍ୟସ୍ତ ହୋଇପଡ଼ିବା, ଏସବୁର ଅର୍ଥ କ'ଣ? ଏସବୁର ଅର୍ଥ ହେଉଛି ଆପଣମାନେ ବି ଚାହୁଁଥିଲେ ବାପା ଶୀଘ୍ର ମରନ୍ତୁ, ଗୋଟେ ଜଞ୍ଜାଳ ଯାଉ। ବର୍ତ୍ତମାନ କୁହନ୍ତୁ, କାହାକୁ ଘର ବାହାର କରିବେ, କାହାକୁ ପୋଲିସରେ ଦେବେ, କାହାକୁ ଥାନାରେ ପଠେଇବେ, କାହାକୁ ଫାଶୀ ନେଇ ଝୁଲେଇବେ, ମତେ ନା ନିଜକୁ? ମିନି, ସେମାନେ ବଡ଼ ଭାଇ, ତୁମେ ସଞ୍ଜ ହୁଅ। ତମେ ଚୁପ୍ କର, ମତେ କହିବାକୁ ଦିଅ। ରାତି ପାହିଲେ ଦୁଇ ଭାଇ କଲିକତା ଓ ଭାଇଜାନ ଯିବାକୁ ଗୋଡ଼ ଟେକି ବସିଛନ୍ତି। ଆଜି ରାତିରେ ଯଦି ବାପା ମରିଯାଇଥାନ୍ତେ ତାହେଲେ ଆମ ଉପରେ ସବୁ ଦାୟିତ୍ୱ ଦେଇ ସେମାନେ ଏଠୁ ଖସି ଚାଲି ଯାଇପାରିନଥାନ୍ତେ। ଆମ ଦୁର୍ଭାଗ୍ୟକୁ କାଞ୍ଚନ ଚାଲି ଆସିଲା, ଯାହାଫଳରେ କି ବାପା ବଞ୍ଚିଗଲେ। ବାପା ଏପର୍ଯ୍ୟନ୍ତ ମରିନାହାନ୍ତି, ହେଲେ ବାପାଙ୍କ ମଲା ପରେ କଣ କଣ କରାଯିବ ସେସବୁର ବ୍ୟବସ୍ଥା ତ ଆପଣ କରିସାରିଛନ୍ତି। ତେଣୁ ଆଉ କଷ୍ଟ କରି ଆସିବା ଦରକାର ନାହିଁ। ଯାଆନ୍ତୁ, ଭୋର ହେଇ ଆସିଲାଣି, ନିଜ ବ୍ୟାଗ୍ ସଜାଡି ଯାଆନ୍ତୁ, ଯିବାର ବ୍ୟବସ୍ଥା କରନ୍ତୁ। ଆସ, ଭିତରକୁ ଆସ। ନା, ମୁଁ ଭିତରକୁ ଯିବିନି, ମୁଁ ଏଇଠି ବସିବି। କାଲି ସକାଳେ ପ୍ରଥମେ ମୁଁ ମୋ ବାପ ଘରକୁ ଯିବି। ମୁଁ ଗଲା ପରେ ଦୁଇ ଭାଇ ଏଠୁ ଘର ଛାଡ଼ିବେ। ନିଜ ପୁଅମାନେ ବାପକୁ ଏଇ ଅବସ୍ଥାରେ ଛାଡ଼ି ଚାଲି ଯାଇପାରୁଛନ୍ତି, ସେଇଠି ମୁଁ ତ ପର ଘରେ ଆସିଥିବା ଝିଅ, ମୁଁ କଣ ପାଇଁ ଯାଇପାରିବିନି? ଆସ, ଭିତରକୁ ଆସ, ଅବୁଝା ହୁଅନା। ତାରିଣୀଙ୍କ ଭୋଗରେ ବାପାଙ୍କ ବାଟରେ ଟିକେ ନଡେଇ ଯାଇଦେ। କାଲି ମା ତାରିଣୀଙ୍କ ପାଖକୁ ଯାଇ ଭୋଗ କରି ଆଣିଥିଲା। ବାପା ପାଟି ଖୋଲିଲେ ତ ଭୋଗ ଦିଆଯିବ। ବାପା ତ ଆଉ ପାଟି ଖୋଲୁନାହାନ୍ତି। ତୁ ଗୋଟେ କାମ କର, ଗାଁ ଭିତରେ ସିନ୍ଦୁର ବେଲପତ୍ର ଅଛି, ସିନ୍ଦୁର ବାପାଙ୍କ ମଥାରେ ଲଗେଇ ବେଲପତ୍ର ତା ମୁଣ୍ଡରେ ପକାଇ ତକିଆ ତଳେ ରଖିଦେ। ସତରେ କଣ ବାପା ଆଉ ଭଲ ହେବେ? ଆଖି ଖୋଲିବେ, ଉଠି ଠିଆ ହେବେ? ମୋର କାଳେ ବିଶ୍ୱାସ ହେଉନି। ମୋ ମନ ତ ହଉଛି ବାପା ମଉକା ନିଶ୍ଚୟ ଭଲ ହେବେ। ମନରେ ସନ୍ଦେହ ରଖନା। ମତେ ଜଣେ କହୁଥିଲେ ତା ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ସେ ଉଠି ପାରିନଥିଲା। ସେ ତାରିଣୀଙ୍କ ପାଖକୁ ଯାଇ ନଡ଼ିଆ ଭୋଗ କଲା। ସିଏ ଆସି ଘରକୁ ଦେଖିଲାରୁ ସେ ଉଠିଲାଣି, ଉଠିକି ଯାଇ ଚାଲିଲାଣି। ସତରେ? ହଉ ଠିକ୍ ଅଛି, ମୁଁ ଆଜି ତାରିଣୀ ମାଙ୍କ ପାଖକୁ ନିଶ୍ଚିତ ଯିବି। ଠିକ୍ ଅଛି, ମୁଁ ଆସୁଛି। ମୁଁ ଦେଖିଲି ଡାକ୍ତରବାବୁ ଆସିଲେ କି? ହଁ, ଡାକ୍ତରବାବୁ ଆସିଛନ୍ତି ବାପାଙ୍କୁ ଦେଖିବାକୁ। କଣ? ତୋ କାନର ତୋତେ ପରା କହିଥିଲି କାନ ଫୁଲକୁ ନେଇ କୀର୍ତ୍ତନ ନମ୍ବର ଲଗେଇବାକୁ। ନ ବିକି ଯଦି କାମ ହେଲା ତାହେଲେ ବିକିନାହାନ୍ତି କାହିଁକି? ଗୋଟେ କାନରେ ପିନ୍ଧି ଅନ୍ୟଟି ଖାଲି ରଖନ୍ତିନି, ସେଇଟା ପିନ୍ଧିବା ଅଶୁଭ।
ବାପା କ'ଣ ଆଉ ବଞ୍ଚିବେନି? ଆଉ କିଛି କରିବା ସମ୍ଭବ ନୁହେଁ। ଗୋଟିଏ ନୂଆ ଇଞ୍ଜେକ୍ସନ୍ ପାଏ ବେଳେବେଳେ ପୁଣି କାମ କରିବା ଆରମ୍ଭ କରୁଛି। ସେ ଇଞ୍ଜେକ୍ସନ୍ ଦେଇ ଶେଷ ଚେଷ୍ଟା କରାଯାଇପାରେ, କିନ୍ତୁ ସେ ଇଞ୍ଜେକ୍ସନ୍ର ଦାମ ବହୁତ ଅଧିକ, 10,000 ଟଙ୍କା। ଆପଣ କ'ଣ ସେ ଇଞ୍ଜେକ୍ସନ୍ ଆଣିଛନ୍ତି ଡାକ୍ତର ବାବୁ? ହଁ, ମୋର ସନ୍ଦେହ ଥିଲା ଏପରି ପରିସ୍ଥିତି ଆସିପାରେ, ସେଥିପାଇଁ ମୁଁ ସାଙ୍ଗରେ ଆଣିଛି। କିନ୍ତୁ ଏତେ ଗୁଡ଼େ ଟଙ୍କା ତ ମୋ ପାଖରେ ନାହିଁ। ଭାଇ ତୁମ ପାଖରେ ଅଛି କି? ଆରେ ଏ କୁନୁ ଏମିତି ବ୍ୟସ୍ତ କଲା ଯେ ବସିବା ସ୍ଥାନରୁ ଉଠି ଆସିବାକୁ ହେଲା। ମୁଁ କ'ଣ ଆଉ ପଇସା ପତ୍ର ଯୋଗାଡ଼ କରିପାରିଲି? ଖାଲି ଟିକେଟ୍ ଖର୍ଚ୍ଚ ଧରି ଚାଲି ଆସିଲି। ଆଚ୍ଛା, ଗୋଟିଏ କାମ କରାଯାଇପାରେ। ଆମ ଦାଣ୍ଡ ପଟେ ଯେଉଁ ଆମ୍ବ ଗଛଟା ଅଛି ସେ ଫଳ ଦେଉନି, ବୁଢ଼ା ହେଇଗଲାଣି, ତାକୁ ବିକିଦେଲେ। ଆଚ୍ଛା ରବି, ଗାଁରେ ପଚାରି ତ ସେଇ ଆମ୍ବ ଗଛଟା କିଏ ନେବ? ଏବେ 10,000 ଟଙ୍କା ଦେଉ, ଆଉ ଯାହା ଦେବ ପଛରେ ଦେବ ଆଉ। ଆରେ ଟୁନୁ ଏପଟେ ଶୁଣ। କହୁନ ଭାଇ। ଆରେ ଆମେ ସିନା ଭିନ୍ନ ହେଇନି, ବଣ୍ଟା ମୁଣ୍ଟା ହେଇନି, ହେଲେ ବାପା ତ କହିଦେଇଛନ୍ତି କାହା ଭାଗରେ କ'ଣ ପଡ଼ିବ। ଦାଣ୍ଡ ପଟଟା ତ ମୋର, ବାରି ପଟଟା ତ ତୋର, ଆଉ ଏ ମଝି ଅଗଣା ଆଉ ଘର ତ କୁନୁର, ବାକି ରହିଲା ଆମ୍ବ ତୋଟାଟା। ସେ ଚାଷ ଜମି ପାଖ ଆମ୍ବ ତୋଟାଟା ତ କାଞ୍ଚନର। ସ୍ତ୍ରୀ ଲୋକଙ୍କ କଥା ତ ତୁ ଜାଣିଛୁ, ତୋ ଭାଉଜକୁ ନ ପଚାରି ଦାଣ୍ଡ ପଟେ ଆମ୍ବ ଗଛଟା ବିକିଦେବା ଠିକ୍ ହବନି। ତାହେଲେ ଭାଇ ଏତେ ଟଙ୍କା ଆସିବ କହୁଛୁ? ଭାଇ ତୁମେ ଯୋଉ ଆମ୍ବ ତୋଟା କଥା କହୁଛ, ଯୋଉ ଆମ୍ବ ତୋଟାଟା ମୋ ନାଁରେ ଅଛି, ତୁମେ ସେଇଟାକୁ ବିକି ଦେଇ ବାପାଙ୍କ କାମରେ ଲଗେଇ ଦିଅ। ମୋ ପାଇଁ ମନା କରିବାକୁ କେହି ନାହିଁ, ମୋର କିଛି ଅସୁବିଧା ହବନି। ତୁମେ ସେଇଆ କର, ଶୀଘ୍ର କର। ଡାକ୍ତର ବାବୁ, ଏଇ ନିଅନ୍ତୁ 10,000 ଟଙ୍କା, ବାପାଙ୍କୁ ଇଞ୍ଜେକ୍ସନ୍ ଦିଅନ୍ତୁ। ଏ ଟଙ୍କା ତୁମେ ଦେଇପାରିବନି, ଏ ଟଙ୍କା ମୋର। ଗୋଟି ଗୋଟି କରି ଏ ଟଙ୍କା ମୁଁ ସଞ୍ଚିଛି। ଆମର ପୁଣି ଭବିଷ୍ୟତ ଅଛି କି ନାହିଁ, ସେଥିଲାଗି ଟଙ୍କା ଦରକାର କି ନାହିଁ? ତମ ଦେହ ଖରାପ ହେଲେ, ମୋ ଦେହ ଖରାପ ହେଲେ, ଆମ ପିଲାଙ୍କ ଦେହ ଖରାପ ହେଲେ କୋଉଠୁ ଆସିବ ଟଙ୍କା? କିଏ ଦବ ଟଙ୍କା? ଯୋଉ ଭାଇମାନେ ବାପାଙ୍କ ଏ ଅବସ୍ଥାରେ ବାପାଙ୍କ ଚିକିତ୍ସା ଲାଗି ଟଙ୍କା ଦେବେନି, ସିଏ ଆମ ଲାଗି ଟଙ୍କା ଦେବେ? ଶୁଣ, ଭବିଷ୍ୟତରେ ବଞ୍ଚିବାକୁ ହେଲେ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆଉ ସେଥିଲାଗି ଟଙ୍କା ଦରକାର। ଏଇ ଗୋଟେ କାନ ଫୁଲ ହେଇଯିବ ନା ଆଉ ଗୋଟେ ଦେବି? ବାପାଙ୍କ ଇଞ୍ଜେକ୍ସନ ବାବଦକୁ ଏଇ ଗୋଟେ କାନ ଫୁଲ ହେଇଯିବ ନା? କାଞ୍ଚନ, ଡାକ୍ତର ହେଲେ ବି ମୁଁ ଜଣେ ମଣିଷ, ମୋ ଭିତରେ ବି କିଛି ମଣିଷ ପଣିଆ ଅଛି। ଏ କାନ ଫୁଲ ଦେଇ ମୋତେ ଛୋଟ କରିଦିଅ ନା। ଠିକ୍ ଅଛି, ମୁଁ ଇଞ୍ଜେକ୍ସନ୍ ଦେଉଛି, ତୁମେ ଭଗବାନଙ୍କୁ ଡାକ।
ଦିଅ। ଆଉ ହଁ, ଘରେ ଗଙ୍ଗା ଜଳ ନାହିଁ କି ଗଙ୍ଗା ମାଟି ନାହିଁ। ସାଇରେ କାହା ଘରେ ଥିବ, ଯାଇ ଟିକେ ନେଇ ଆସ। ଏ କୁନୁ, ମୁଁ ସାଙ୍ଗରେ ଆସିଲା ବେଳେ ଗଙ୍ଗା ଜଳ ଗଙ୍ଗା ମାଟି ନେଇକି ଆସିଥିଲି। ମୋ ବ୍ୟାଗରେ ଅଛି, ଯା ନେଇ ଆସେ। ଭାଇ, ତମର କ'ଣ ମନେ ଅଛି ଶବ ପୋଡ଼ି ସାରିଲା ପରେ ଆମର ଆଉ ଏଠି କିଛି କାମ ନାହିଁ। ଚାଲ ଜଲ୍ଦି ଜଲ୍ଦି ମଶାଣିରେ ଆମ କାମ ସାରିଦେବା। ତେଣୁ ସନ୍ଧ୍ୟା କିରଣ ନହେଲେ ମୁଁ କାମରେ ଯୋଗ ଦେବି। ମୋ ଛୁଟି ସରିଗଲାଣି। କାମରେ ଯୋଗ ନଦେଲେ ମୋ ଚାକିରି ଚାଲିଯିବ। ଆରେ ମୁଁ ଏଠି ବସି କ'ଣ କରିବି କି? ସେଠି 5 ଦିନ ହବ ଦୋକାନ ବନ୍ଦ ହେଲାଣି। ତୁ ତ ଜାଣିଛୁ ଆମର ପ୍ରତିଦିନ ଚାଉଳ କିଣା ହେଲେ ହାଣ୍ଡିରେ ପଡ଼ିବା କଥା। ମୁଁ ସନ୍ଧ୍ୟା ସୁଦ୍ଧା ବାହାରିଗଲେ ଅନ୍ତତଃ ଖାଲି ଦୋକାନ ଖୋଲା ହବ। ମୁଁ ନାଇଁ, ତାଙ୍କର 50 କାମ ତାଙ୍କ ଉପରେ ଛାଡ଼ିଲେ ସେ ଡେରି କରିବେ। ମୁଁ ଯାଏ ତାଙ୍କୁ ଡାକି ଦେଇ ଆଣେ। ଖୁସି ଖୁସି ଦାଦା ଦାଦା ଦାଦା, ଆମେ ଅନାଥ ହେଇଗଲୁ ଦାଦା। ଏବେ ବୋଉ ଯାଇଥିଲେ, ଏବେ ବାପା ଗଲେ, ଆମ ମୁଣ୍ଡ ଉପରୁ ଚାଦ ଚାଲିଗଲେ ଦାଦା। ଏତେ ବଡ଼ ସଂସାରରେ ଆମେ ଏକା ହେଇଗଲୁ ଦାଦା। ଆମକୁ ପାଠ ପଢ଼େଇବାକୁ ଆଉ କେହି ରହିଲେନି ଦାଦା। ଆରେ ବାପା ବସିଥିଲା ବେଳେ ତ ଆମେ ତାଙ୍କ ପାଖରେ ବସିଛି ସଂକୀର୍ତ୍ତନ କରୁଥିଲୁ। ଏବେ ଗୀତ ପଢ଼ିଲେ କିଏ ଶୁଣିବ? ବାପାଙ୍କ ଆତ୍ମା ତ ତାଙ୍କ ଶରୀର ଛାଡ଼ି ଚାଲିଗଲେଣି। ଆରେ ଜଣେଇକି ସେଇ ତାଙ୍କ ଉପରେ ହାତ ପକେଇ ବସିବ ଯାଅ, ନହେଲେ ଭୂତ ପ୍ରେତ ପଶି ଯାଇପାରନ୍ତି। ହଉ ମୁଁ ଯାଉଛି। ଟୁନୁ, ତୁ ଏଠିଆ କାମ ଜଲ୍ଦି ଜଲ୍ଦି ସାର୍। ମାମୁଁ ଲୋକ ହେଲେ ମାମୁଁ କେତେ କଷ୍ଟ ପାଆନ୍ତି। ଲୋକ ହେଲେ ମାମୁଁ କିଛି କଷ୍ଟ ପାଇଲେନି। ବଡ଼ ସୁଖକର ମରଣ। ଏମିତି ମରଣ ଖୁବ୍ କମ୍ ଲୋକଙ୍କର ଭାଗ୍ୟରେ ମିଳେ। ଆରେ ଭାଗବତ କହିନି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଯୋଗକେଶ ବାବୁଜୀ ପରି ଲୋକ ଥିଲେ, ତାହା ଏହାର ପ୍ରମାଣ। ଦେଖୁନାହାନ୍ତି, ମରିବା ଖବର ଶୁଣି ଗାଁ ସାରା ଲୋକ ରୁଣ୍ଡ ହେଲେଣି ମଶାଣିକୁ ଶବ ଦେବା ପାଇଁ। ମୁଁ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଫୋନ୍ କରିଥିଲି, ସେମାନେ ଆସୁଛନ୍ତି। ସେମାନେ ଆସିଲେ ଆମେ ବାହାରିବା। ନନା, ଗଙ୍ଗା ଜଳ, ଗଙ୍ଗା ମାଟି, ତୁଳସୀ ଗଛ ମୁଁ ହାତରେ ଧରିଛି। ଆଉ କ'ଣ ଦରକାର ହବ କୁହନ୍ତୁ? ଆରେ ତୁମେମାନେ ଯାଇ ତାଙ୍କ ପାଖରେ ଗଙ୍ଗା ଜଳ ନିର୍ମାଲ୍ୟ ଦିଅ। ତାଙ୍କ କପାଳରେ ଗଙ୍ଗା ମାଟିରେ ତିଳକ କର। ଅଧିକାରୀଙ୍କୁ ତାଙ୍କ ଦେହରେ ମେଞ୍ଚି ଦିଅ। ଆଚ୍ଛା, ପଥ ସାଗରରେ ବ୍ୟବସ୍ଥା ହୋଇଛି? ହଁ, ସବୁ ଯୋଗାଡ଼ ହୋଇଛି। ହଉ ଚାଲ, ମୁଁ ଜିନିଷ ଦେଖିନି। ଦେବ, ପ୍ରଥା ପରମ୍ପରା ସବୁ ଚୁଲିକୁ ଗଲା। ଏଠି ଯାହା ଯେମିତି ହଉଛି ଭାଇଙ୍କ ଆତ୍ମା ଶାନ୍ତି ପାଇବ ତ? ପ୍ରଥା ପରମ୍ପରା ସବୁ ତ ସ୍ଥାନୀୟ ଚଳନ। ସ୍ଥାନ ବଦଳିଲେ ସମୟ ବଦଳିବ। ମୃତ୍ୟୁ କଥା ସିନା ସତ, ଆତ୍ମା କଥାକୁ ନେଇ ନାନା ମୁନିଙ୍କର ନାନା ମତ। ହଉ, ଆଗକୁ ଆମ ପାଳି ପଡ଼ିବ ତ, ପିଲେ କ'ଣ କରିବେ କେଜାଣି? ଆଖି ବୁଝିଲେ କଥା ସରିଲା। ଏଣିକି ପିଲେ ଯାହା କରନ୍ତୁ, ଆମର ତା ଦେହରେ ମୁଣ୍ଡ ଖେଳିବା ଦରକାର। ଋଷି ଭାଇ, ମୁଁ ପଥ ସାଗର ବ୍ୟବସ୍ଥା କରୁଛି, ତୁମେ ଶବ ଉଠାଇବାର ବ୍ୟବସ୍ଥା କର। ହଉ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि बोलो, ମଶାଣିକୁ ଯିବାର ସମୟ ଆସିନି, ମୁଁ ମରିନି, ବଞ୍ଚିଛି। ମୁଁ ଭୂତ ନୁହେଁ, ଜୀବିତ ବ୍ୟୋମକେଶ ପଟ୍ଟନାୟକ। ତୁମମାନଙ୍କୁ ମୋର କିଛି କହିବାର ଅଛି, ପାଖକୁ ଆସ। ବାପା ଚାହୁଁନଥିଲେ କହି ତୁମେମାନେ ଯାହା ସବୁ ନିଷ୍ପତ୍ତି ନେଲ ସେସବୁ ବାପା କେବେ ବି ଚାହୁଁନଥିଲେ। ବାପା ଚାହୁଁଥିଲେ ପ୍ରଥା ପରମ୍ପରା ବଜାୟ ରହୁ, ପାରିବାରିକ ସଂଗତି ବଜାୟ ରହୁ, ଆମ ଜୀବନର ମୂଲ୍ୟବୋଧ ବଜାୟ ରହୁ। ଅଥଚ ତୁମେ ମୋରି ନାଁ ନେଇ ମୋର ସକଳ ଇଚ୍ଛାକୁ ଧୂଳିସାତ୍ କରିବାକୁ ଚେଷ୍ଟା କରୁଛ। ଆରେ ମୁନୁ, ତୁ ପରା ସାଙ୍ଗରେ ଗଙ୍ଗା ଜଳ ଗଙ୍ଗା ମାଟି ଆଣିଥିଲୁ, ଧରି ନେଇଥିଲୁ। ଏଠି ପହଞ୍ଚିଲା ବେଳକୁ ବାପ ମରିସାରିଥିବ। ବାପା ଚାହୁଁନଥିଲେ କର୍ତ୍ତବ୍ୟ ନ କରିବାକୁ କହି ତୋ କର୍ତ୍ତବ୍ୟ ଶେଷ କରିବୁ, ଆଉ ସନ୍ଧ୍ୟା ଗାଡ଼ିରେ କଲିକତା ଫେରିଯିବୁ। ଯା, ଫେରିଯା। ଶୁଣିଲ, ଆଉ ଦିନେ ଯେମିତି ଏଠି ମୁଁ ତୋତେ ନ ଦେଖେ। ତୁ ବଞ୍ଚିଥିଲା ବେଳେ ନୁହେଁ, ତୁ ମଲା ପରେ ବି ନୁହେଁ। ତୁମେ ସବୁଠୁ ବେଶୀ ଅକୃତଜ୍ଞ ହେଉଛୁ ତୁ। ତୁ ଯେତେବେଳେ ମ୍ୟାନେଜମେଣ୍ଟ କରିବାକୁ ଚାହିଁଲୁ, ବାହାରେ ରହି ପଢ଼ିବାକୁ ଇଚ୍ଛା କଲୁ, ମୁଁ ଜମି ବିକି ତୋତେ ପାଠ ପଢ଼ାଇଲି। ଅଥଚ ଡାକ୍ତର ଯେତେବେଳେ ଇଞ୍ଜେକ୍ସନ୍ ପାଇଁ 10,000 ଟଙ୍କା ଦରକାର କଲେ, ତୁ ପଇସା ଆଣିନି କହି ମନା କରିଦେଲୁ। ତୁ ଏଠିକି ଆସିଥିଲୁ କାହିଁକି? ବାପର ସେବା କରିବା ପାଇଁ ତୋ ପାଖରେ ସମୟ ନାହିଁ, ବାପର ଚିକିତ୍ସା କରିବା ପାଇଁ ତୋ ପାଖରେ ପଇସା ନାହିଁ, ବାପର ଭଲ ମନ୍ଦ ବୁଝିବା ପାଇଁ ତୋ ପାଖରେ ହୃଦୟ ନାହିଁ। ତୁ ଏଠିକି ଆସିଥିଲୁ କାହିଁକି? ମନେ ରଖିଥା, ତୁ ମୋତେ ଯେଭଳି ଅବହେଳା କରିଛୁ, ତୋ ପୁଅ ତାଠାରୁ 100 ଗୁଣ ଅବହେଳା କରିବ। ଯା, ମୋ ଆଖି ଆଗରୁ ଦୂରେଇ ଯା, ନହେଲେ ବାପର ଦୀର୍ଘ ନିଶ୍ୱାସରେ ପୁଅର ଜୀବନ ଜଳି ପୋଡ଼ି ଛାରଖାର ହେଇଯିବ। କୁନୁ, ସ୍ତ୍ରୀକୁ ମର୍ଯ୍ୟାଦା ଦେ, କିନ୍ତୁ ସ୍ତ୍ରୀ କଥାରେ ପରିଚାଳିତ ହୁଏନା। ବାପ ଏଇ ମୁହୂର୍ତ୍ତରେ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଆର ମୁହୂର୍ତ୍ତରେ ଅଛି କି ନାହିଁ ସନ୍ଦେହ। ଅଥଚ ତୁ ସ୍ତ୍ରୀ କଥାରେ ପଡ଼ି ବାପକୁ ଡାକ୍ତରଖାନା ନ ନେଇ ଭାଇମାନଙ୍କ ଆସିବାକୁ ଅପେକ୍ଷା କରିଛୁ। ଠିକ୍ ତତେ ନିଜସ୍ୱ ନଥିବା ପୁଅ ମୋର କି ଯତ୍ନ ନେବ? ତୋର ଯତ୍ନ ମୋର ଦରକାର ନାହିଁ। ବୋଉ, ମୁଁ ତୁମକୁ ଝିଅ ଭଳି ଶ୍ରଦ୍ଧା କରୁଥିଲି, ଅଥଚ ତୁମେ କ'ଣ କଲ? କାଞ୍ଚନକୁ ସମ୍ପତ୍ତିରୁ ଉଚ୍ଛେଦ କରି ମୋତେ ମାରିବାକୁ ଚେଷ୍ଟା କଲ। ତୁମ ପାଖରେ ନଣନ୍ଦର କୌଣସି ମୂଲ୍ୟ ନାହିଁ, ଶ୍ୱଶୁରର କୌଣସି ମୂଲ୍ୟ ନାହିଁ, କୌଣସି ସମ୍ପର୍କର କିଛି ବି ମୂଲ୍ୟ ନାହିଁ। ୟା ପରଠୁ ଆମେ ଆଉ ଏକାଠି ରହିବା ସମ୍ଭବ ନୁହେଁ। ତୁମେ ଅନ୍ୟତ୍ର ଚାଲିଯାଅ, ତୁମ ସ୍ୱାମୀକୁ ବି ସାଙ୍ଗରେ ନେଇଯାଅ। हे प्रभु जगन्नाथ, मोर प्रार्थना शुण। तू बाप को भी एमती पुओ न दियो, नले परिवार हो नहीं, खंड खंड हो।
ଆରେ ରବି, ତୁ ପରା ବଡ଼ ପିଲା, ତଥାପି ତୁ ମୋ ପାଇଁ ବହୁତ ବ୍ୟସ୍ତ ହୋଇଛୁ, ବହୁତ ଚେଷ୍ଟା କରିଛୁ। ଭଗବାନଙ୍କର ମଙ୍ଗଳ କରନ୍ତୁ। ବାରେ, ମୋ କଷ୍ଟ ଦେଖି ତତେ ମୋଠୁ ବେଶୀ କଷ୍ଟ ହେଉଥିଲା। ବୁଢ଼ା ବାପଟିକୁ ବଞ୍ଚାଇବା ପାଇଁ ତୁ ନ ଖାଇ ନ ପିଇ ଭଗବାନଙ୍କ ପାଖରେ କେତେ ଗୁହାରି କରିଛୁ। ଶେଷରେ ଇଞ୍ଜେକ୍ସନ ପାଇଁ ଡାକ୍ତରଙ୍କ ପାଖରେ କାନଫୁଲ ବଦଳରେ ନେହୁରା ନେଇଛୁ। ଗୋଟା ଅନୁରୋଧ କରିବି, ରଖିବୁ ମା। କୁହ ବାପା, ମୁଁ ମଲା ପରେ ସେ କଥା କୁହନି। ମତେ କହିବାକୁ ଦେ ମା। ମୁଁ ମଲା ପରେ ତୁ ମୋ ମୁହଁରେ ମୁଖାଗ୍ନି ଦବୁ। ସେଇଠି ଛିଡ଼ା ହୋଇ ତୁ ଏ ବାପର ଶରୀରକୁ ମାଟିରେ ମିଶାଇ ଦବୁ। ତାହେଲେ ମୋ ଆତ୍ମା ଶାନ୍ତି ପାଇବ, ଶାନ୍ତି ପାଇବ ମା, ଶାନ୍ତି ପାଇବ। ଆଜ୍ଞା ନମସ୍କାର, ମୁଁ ଏ ନାଟକର ନିର୍ଦ୍ଦେଶିକା। ଆଚ୍ଛା କହିଲେ ଦେଖି, ଏମିତି କ'ଣ ସମ୍ଭବ? ମାନେ ମଲା ଲୋକ ବଞ୍ଚି ଉଠିବା କ'ଣ ସମ୍ଭବ? ହଁ ସମ୍ଭବ। ଏଭଳି ଘଟଣା ଅବଶ୍ୟ ବିରଳ। ଗାଁ ଗାଁରେ ଘଟୁଛି, ଏଥିରେ ସନ୍ଦେହ ନାହିଁ। ଡାକ୍ତର ମୃତ ଘୋଷଣା କଲା ପରେ, କୋମାରେ ବହୁତ ଦିନ ରହିଲା ପରେ, ମଡ଼ା ମୁହଁରେ ମୁଖାଗ୍ନି ଦେବା ପୂର୍ବରୁ ସେ ଉଠି ବସିବାର ଦୃଷ୍ଟାନ୍ତ ଦେଖାଯାଏ। ସମ୍ବାଦପତ୍ରରେ, ଟିଭିରେ ଏଭଳି ଅନେକ ଘଟଣା ବାହାରୁଛି। ଏପରି କାହିଁକି ହେଉଛି ପଚାରିଲେ ଡାକ୍ତରମାନଙ୍କ ପାଖରେ ଏହାର କୌଣସି ବି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। କିନ୍ତୁ ଉତ୍ତର ଅଛି ଦାର୍ଶନିକମାନଙ୍କ ପାଖରେ। ସେମାନଙ୍କ ମତରେ ମଣିଷର ଆତ୍ମା ବେଳେ ବେଳେ ସୂକ୍ଷ୍ମ ଜଗତରେ ଅବସ୍ଥାନ କରେ। ସେ ତାର ସ୍ଥୂଳ ଶରୀରକୁ ଫେରି ଆସିପାରେ। ଆମ ଏ ନାଟକରେ ବ୍ରହ୍ମକେଶଙ୍କ ଆତ୍ମା କିଛି ସମୟ ପାଇଁ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରିଥିଲା। ସେ ତାର ପରିବାର ଲୋକଙ୍କୁ ଦେଖିପାରୁଥିଲା, ତାଙ୍କ କଥା ଶୁଣିପାରୁଥିଲା, କିନ୍ତୁ ତାଙ୍କୁ କିଛି କହିବା ତା ପକ୍ଷରେ ସମ୍ଭବ ନଥିଲା। ସେମାନଙ୍କ ଆଲୋଚନାରୁ ସେ ବୁଝିପାରିଥିଲା, ନିଜର ରକ୍ତ ଦେଇ ଯେଉଁମାନଙ୍କୁ ସେ ଏତେ ବଡ଼ କରିଛି, ସେମାନେ ପ୍ରକୃତରେ ତାର କେତେ ନିଜର। ଆମ୍ଭମାନଙ୍କ ପରିବାରର ସ୍ଥିତି ସେପରି ନୁହେଁ, ସେ କଥା କିଏ କହିବ? ଆସନ୍ତୁ